ବନ୍ଦେ ମାତ୍ରମ୍ ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନର ସଂଗଠନ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ ବର୍ତ୍ତମାନ ଆସନ୍ତୁ ଜାଣିବା ଓଡ଼ିଶାର ବିଭିନ୍ନ ସ୍ଥାନରେ ହୋଇଯାଇଥିବା ପାଠଚକ୍ର ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆସପ୍ରହ ଜୋନ୍ର ଜିଲ୍ଲା ଗୁଡ଼ିକରେ ହେଉଥିବା କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲା ମେ ତେଇଶି ତିରିଶ ଜୁନ୍ ଛଅ ତେର ତାରିଖରେ ଭଞ୍ଜନଗର ଶ୍ରୀଅରବିନ୍ଦ ଶକ୍ତିମୟୀ ପାଠଚକ୍ର ଆନୁକୂଲ୍ୟରେ ଅନଲାଇନ୍ ମାଧ୍ୟମରେ ଶ୍ରୀଅରବିନ୍ଦ ପାଠଚକ୍ର ରତ୍ନମନ୍ଦିର ପାଢ଼ୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ମା ପୁସ୍ତକର ଷଷ୍ଠ ଅଧ୍ୟାୟ ସମ୍ପର୍କରେ ରଞ୍ଜିତ ଦାସ ଓ ଭବେଶ ଚନ୍ଦ୍ର ସାହୁ ଆଲୋଚନା କରିଥିଲେ ମେ ପଚିଶ ତାରିଖରେ ଉସ୍ତାପଡ଼ାସ୍ଥିତ ସଞ୍ଜୟ ପ୍ରଧାନଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ତୃତୀୟ ବାର୍ଷିକ ଉତ୍ସବ ଗୀତାଞ୍ଜଳି ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଯୋଗ ଓ ତାହାର ଉଦ୍ଦେଶ୍ୟ ସମ୍ପର୍କରେ ସରୋଜିନୀ ପ୍ରଧାନ ଓ ବାଧାବିଘ୍ନ ଏବଂ ନାମଧପ ସମ୍ପର୍କରେ ଗୌରୀ ରାଉତ ଆଲୋଚନା କରିଥିଲେ ମେ ଛବିଶ ତାରିଖରେ ବନ୍ଥପଲ୍ଲୀ ସ୍ଥିତ ଉଗ୍ରସନ ବେହେରାଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ପଞ୍ଚମ ବାର୍ଷିକ ଉତ୍ସବ ସୁଦାମ ନାହାକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ନଳେନୀ ଖୁଣ୍ଟିଆ ଦୁଃସାହସିକ ଯାତ୍ରା ପଥ ସମ୍ପର୍କରେ ଆଲୋଚନା କରିଥିଲେ ମେ ଛବିଶ ତାରିଖରେ ଚେରିକିପଡ଼ା ଶାସନ ସ୍ଥିତ ପ୍ରଫୁଲ୍ଲ କୁମାର ସାହୁଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ତୃତୀୟ ବାର୍ଷିକ ଉତ୍ସବ ଅଭିମନ୍ୟୁ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଛି ଏଥିରେ କୀର୍ତ୍ତନ ପ୍ରଧାନ କେବେ ସାହସ ହରାଓନାହି ସମ୍ପର୍କରେ ଆଲୋଚନା କରିଥିଲେ ମେ ସତେଇଶ ତାରିଖରେ ଉସ୍ତାପଡ଼ାସ୍ଥିତ ମଳୟ ସ୍ୱାଇଁଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ତୃତୀୟ ବାର୍ଷିକ ଉତ୍ସବ ସୁଦାମ ନାହାକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଛି ଏଥିରେ ମନସ୍ତାତ୍ତ୍ୱିକ ପୂର୍ଣ୍ଣତା ସମ୍ପର୍କରେ ଗୀତାଞ୍ଜଳି ପ୍ରଧାନ ସମଗ୍ର ଜୀବନ ହିଁ ଯୋଗ ସମ୍ପର୍କରେ ସରୋଜିନୀ ପ୍ରଧାନ ଓ ସତ୍ୟନିଷ୍ଠ ସମ୍ପର୍କରେ ନଳିନୀ ସ୍ୱାଇଁ ଆଲୋଚନା କରିଥିଲେ ଏହି କାର୍ଯ୍ୟକ୍ରମରେ ପୂଜା ପ୍ରଧାନ ଆଦ୍ୟାଶା ରାଉତ ପୁଷ୍ପାଞ୍ଜଳି ରାଉତ ଶଶି ସ୍ୱାଇଁ ଓ ଲକ୍ଷ୍ମୀ ସ୍ୱାଇଁ ସହଯୋଗ କରିଥିଲେ ମେ ଅଣତିରିଶ ତାରିଖରେ ପୋଲସାରା ଏନ୍ଏସ୍ଥିତ ସୁଦର୍ଶନ ସାହୁଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ସପ୍ତମ ବାର୍ଷିକ ଉତ୍ସବ ଲାବଣ୍ୟ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ସୁବାଷ ଚନ୍ଦ୍ର ସାହୁ ବିବର୍ତ୍ତନ ଓ ଯୋଗ ସମ୍ପର୍କରେ ଆଲୋଚନା କରିଥିଲେ ଜୁନ୍ ଏଗାର ତାରିଖରେ ବି ନୂଆପଲ୍ଲୀ ସ୍ଥିତ ସନ୍ତୋଷ ବେହେରାଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ବାର୍ଷିକ ଉତ୍ସବରେ ମାଆଙ୍କର ଶକ୍ତି ହିଁ ଆବରଣ ଛିନ୍ନ କରିବ ଏହି ସମ୍ପର୍କରେ କୀର୍ତ୍ତନ ପ୍ରଧାନ ଆଲୋଚନା କରିଥିଲେ ମେ ଅଣତିରିଶ ତାରିଖରେ ଅନଲାଇନ୍ ମାଧ୍ୟମରେ ଗଞ୍ଜାମ ଜିଲ୍ଲା କର୍ମୀ ସମ୍ମିଳନୀ ଭାଗୀରଥୀ ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଛି ଏଥିରେ ଲଲାଟେନ୍ଦୁ ସାମନ୍ତ सरोज पट्टनायक ब्रजमोहन बेहरा सशधरा बेहरा सुरेंद्र दास दशकर्म धारार दशकर्मधार अपभाई ब्लक कोओर्डनेटर जून अशग्रहण करून तेरा उस्तापड़ा स्थित राज्य प्रधान श्री श्रीअरविंद पाठचक्र तृतीय वार्षिक उत्सव मीरा प्रधानं परिचालनार अनुषित होईल एवढे सरोजनी प्रधान श्री श्रीअरविंद पाठचक्र ओ मा दिव्य उपस्थिती संपर्क ओ गीतांजलि प्रधान କର୍ମରେ ଯୋଗ ସମ୍ପର୍କରେ ଆଲୋଚନା କରିଥିଲେ ଜୁନ୍ ଅଠର ତାରିଖରେ ଉସ୍ତାପଡ଼ାସ୍ଥିତ ପଦ୍ମଚରଣ ରାଉତଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି ଏଥିରେ ଗୀତାଞ୍ଜଳି ପ୍ରଧାନ ସମତା ସମ୍ପର୍କରେ ସରୋଜିନୀ ପ୍ରଧାନ ଉଚ୍ଚତର ଜୀବନ ପାଇଁ ଆସ୍ପୃହ ସମ୍ପର୍କରେ ଓ ଗୌରୀ ରାଉତ ଯୋଗ କ'ଣ ଏହି ସମ୍ପର୍କରେ ଆଲୋଚନା କରିଥିଲେ ଜୁନ୍ ଉଣେଇଶ ତାରିଖରେ ଉସ୍ତାପଡ଼ାସ୍ଥିତ ପଦ୍ମଚରଣ ସ୍ୱାଇଁଙ୍କ ବାସଭବନରେ

ବୀର ଯୋଦ୍ଧା କରି ଗଢ଼ା ଆମ୍ଭମାନଙ୍କୁ ଓ ଗୀତାଞ୍ଜଳି ପ୍ରଧାନ ଦିବ୍ୟ ଜନନୀ ଶ୍ରୀମାଙ୍କ ସମ୍ପର୍କରେ ଆଲୋଚନା କରିଥିଲେ ଜୁନ୍ କୋଡ଼ିଏ ତାରିଖରେ ଉସ୍ତାପଡ଼ାସ୍ଥିତ ସନ୍ତୋଷ କୁମାର ରାଉତଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ତୃତୀୟ ବାର୍ଷିକ ଉତ୍ସବ ଗୌରୀ ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଗୀତାଞ୍ଜଳି ପ୍ରଧାନ ଦିବ୍ୟ ଜୀବନର ସନ୍ଧାନ ସମ୍ପର୍କରେ ଓ ସରୋଜନୀ ପ୍ରଧାନ ଚୈତ୍ର ଶିକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ

ଅର୍ଥ ଶକ୍ତି ଉପରେ ଆମର ମନୋଭାବ ସମ୍ପର୍କରେ ନଳିନୀ ସ୍ୱାଇଁ ଧୈର୍ଯ୍ୟ ଓ ଅଧ୍ୟବସାୟ ସମ୍ପର୍କରେ ଆଲୋଚନା କରିଥିଲେ ଏବେ ଆସନ୍ତୁ ଜାଣିବା ଆସ୍ପୃହ ମଣ୍ଡଳସ୍ତରୀୟ କାର୍ଯ୍ୟକ୍ରମ ଜୁନ୍ ନଅରୁ ଏଗାର ତାରିଖ ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସହିତ ସମ୍ପୃକ୍ତ ସମସ୍ତ ସଂଗଠକ ପରିଚାଳକ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ନେଇ ବିଷୟନିଷ୍ଠ ଆଲୋଚନାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ବିଷୟନିଷ୍ଠ ଆଲୋଚନାର ଶିକ୍ଷା ସମାବେଶ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି ପ୍ରଥମ ଦିବସର କାର୍ଯ୍ୟକ୍ରମ ସ୍ୱପ୍ନଲତା ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଛି ଏହି କାର୍ଯ୍ୟକ୍ରମରେ ପରିଚାଳକମାନେ ନିର୍ଣ୍ଣାୟକ ଭୂମିକା ସମ୍ପର୍କରେ ସରୋଜ କୁମାର ପଟ୍ଟନାୟକ ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରୟୋଗାତ୍ମକ ସମସ୍ୟା ଓ ତାହାର ସମାଧାନ ସମ୍ପର୍କରେ ବ୍ରଜମୋହନ ବେହେରା ପୂର୍ଣ୍ଣାଙ୍ଗ ଶିକ୍ଷାର ଐତିହ୍ୟ ଓ ପୂରଦୃଷ୍ଟି ସମ୍ପର୍କରେ ପ୍ରସାଦ ତ୍ରିପାଠୀ ଆଲୋଚନା କରିଥିଲେ ଏବଂ ଉଦୟନାଥ ରେଡ୍ଡି କୃତଜ୍ଞତା ଜଣାଇଥିଲେ ଦ୍ୱିତୀୟ ଦିବସର ପ୍ରାତଃ ଅଧିବେଶନରେ ନିଜକୁ ଜାଣିବା ସମ୍ପର୍କରେ ଏକ କର୍ମଶାଳା କରାଯାଇଥିଲା ଏବଂ ନିଜକୁ ଜାଣିବା ଅର୍ଥ କ'ଣ ମନର ବିଭିନ୍ନ ସ୍ତର ଓ ଅଂଶ ଚେତନା କ'ଣ ଅହଂ ଓ ପ୍ରଭୃତି କ'ଣ ଇନ୍ଦ୍ରିୟ ଶିକ୍ଷା ଶ୍ରେଣୀଗୃହରେ ମନସ୍ତତ୍ୱର ପ୍ରୟୋଗ ବିଷୟଗୁଡ଼ିକ ସମ୍ପର୍କରେ ସ୍ୱପ୍ନଲତା ମହାପାତ୍ର ତ୍ରିଲୋଚନ ପାଳ ଲକ୍ଷ୍ମୀ ନାରାୟଣ ଦାସ ଶଶଧର ବେହେରା ଗୀତାଞ୍ଜଳି ଦାସ ଓ ଅରବିନ୍ଦ ଦାସ ଆଲୋଚନା କରିଥିଲେ ସାନ୍ଧ୍ୟ ଅଧିବେଶନରେ ସ୍ୱାଗତ ସୂଚନା ରଘୁନାଥ ପଣ୍ଡା ପ୍ରଦାନ କରିଥିଲେ ଏହି କାର୍ଯ୍ୟକ୍ରମରେ ମନସ୍ତତ୍ଵ ଦିଗ ଓ ଦିଗନ୍ତ ପ୍ରାଣର ସ୍ତରର ଅଂଶ ଓ କାର୍ଯ୍ୟ ପ୍ରାଣିକ ଶିକ୍ଷାର ପ୍ରୟୋଗ ପ୍ରାଣର ଶୁଦ୍ଧି ଓ ସଂଶୋଧନ ଶକ୍ତିର ତପସ୍ୟା ଓ ଯୋଗଶକ୍ତିର ବୈଜ୍ଞାନିକ ବିଶ୍ଳେଷଣ ସମ୍ପର୍କରେ ଜଗତମୋହନ ମହାନ୍ତି ଉନ୍ନା ସୀମାଞ୍ଚଳ ଅରବିନ୍ଦ ଦାସ ତ୍ରିଲୋଚନ ପାଳ ଲକ୍ଷ୍ମୀନାରାୟଣ ରଥ ଆଲୋଚନା କରିଥିଲେ ଉକ୍ତ ଦୁଇଟି ଅଧିବେଶନରେ ସୁରେନ୍ଦ୍ର ଦାସ ଉପସହର ଓ କୃତଜ୍ଞତା ଜଣାଇଥିଲେ ଏହି ଦିବସରେ ଧ୍ୟାନ ପ୍ରାର୍ଥନା ଓ ବନ୍ଦନା ରତ୍ନମନ୍ଦିର ପାଢ଼ୀ ଓ ପାଣ୍ଡବ ରେଡ଼ୀଙ୍କ ଦ୍ୱାରା କରାଯାଇଥିଲା ଶେଷ ଦିବସରେ ନିଜକୁ ଜାଣିବା ସମ୍ପର୍କରେ ଏକ କର୍ମଶାଳା ମଧ୍ୟ ଆୟୋଜନ କରାଯାଇଥିଲା ପରବର୍ତ୍ତୀ କାର୍ଯ୍ୟକ୍ରମରେ ଶରୀର ଓ ତାହାର ଯତ୍ନ ସମ୍ପର୍କରେ ସୂକ୍ଷ୍ମ ଶରୀର ଓ ତାହାର ଯତ୍ନ ସମ୍ପର୍କରେ ଶରୀର ଓ ତାହାର କାର୍ଯ୍ୟ ଗ୍ରନ୍ଥୀ ଓ ଗ୍ରନ୍ଥିରେ ପରିଚୟ ସମ୍ପର୍କରେ ଶିବରାମ ପଣ୍ଡା ଲକ୍ଷ୍ମୀନାରାୟଣ ରଥ ତ୍ରିଲୋଚନପାଳ ଆଲୋଚନା କରିଥିଲେ ଏବଂ ଭାଗୀରଥୀ ମହାପାତ୍ର ଉପସଂହାର କରିଥିଲେ ମେ ତେଇଶ ତିରିଶ ଜୁନ୍ ଛଅ ଦଶ ତେର ଉଣେଇଶ କୋଡ଼ିଏ ଓ ତେଇଶ ତାରିଖରେ ଆସ୍ପୃହ ମଣ୍ଡଳ ତରଫରୁ ଅନଲାଇନ୍ ମାଧ୍ୟମରେ ଶ୍ରୀଅରବିନ୍ଦ ପାଠଚକ୍ର ରତ୍ନପ୍ରଭା ଦାସ ଗୀତାଞ୍ଜଳି ଦାସ

ମା' ନାମଜାପ ଅଭ୍ୟାସ ଅନୁଭବ ଓ ଅଭିବ୍ୟକ୍ତି ଆମେ ସମସ୍ତେ ଏକ ନାଟକ ଅଭିନୟ କରୁଛୁ ବିଷୟଗୁଡ଼ିକ ସମ୍ପର୍କରେ ଗୀତାଞ୍ଜଳି ଦାସ ଓ ଟି ଭାସ୍କର ରାଓ ଆଲୋଚନା କରିଥିଲେ ଉକ୍ତ କାର୍ଯ୍ୟକ୍ରମରେ ଶରଦ ଦାସ ବୃନ୍ଦାବତୀ ପଣ୍ଡା ଓ ଆଶଲତା ଦାସ ସହଯୋଗ କରିଥିଲେ ଜୁନ୍ କୋଡ଼ିଏ ତାରିଖରେ ଆସପ୍ର ମଣ୍ଡଳ ତରଫରୁ ଜୋନାଲ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି ଏଥିରେ ବ୍ରଜମୋହନ ବେହେରା ସରୋଜ ପଟ୍ଟନାୟକ ପ୍ରସାଦ ତ୍ରିପାଠୀ ସୁରେନ୍ଦ୍ରନାଥ ଦାସ ଓ ଲଲାଟେନ୍ଦୁ ସାମନ୍ତ ଅଂଶଗ୍ରହଣ କରିଥିଲେ ଉକ୍ତ କାର୍ଯ୍ୟକ୍ରମରେ ସ୍ନେହଲତା ମହାପାତ୍ର ଗୀତାଞ୍ଜଳି ସେନାପତି ଭାଗୀରଥି ମହାପାତ୍ର ସଶଧର ବେହେରା ଶିବରାମ ପଣ୍ଡା ଗୌରହରି ପଟ୍ଟନାୟକ ଲକ୍ଷ୍ମୀଚରଣ ଦାସ ପ୍ରମୁଖ ସହଯୋଗ କରିଥିଲେ ଆସ୍ଥା ଜୋନ୍ର ଜିଲ୍ଲାଗୁଡ଼ିକରେ ହେଉଥିବା କାର୍ଯ୍ୟକ୍ରମ ଭଦ୍ରକ ଜିଲ୍ଲା ମେ ପଚିଶ ତାରିଖରେ ସ୍ୱର୍ଗତଃ ସନାତନ ମହାନ୍ତିଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି

ସରୋଜକାନ୍ତ ମିଶ୍ର ଦୟନିଧି ପାତ୍ର ଓ ଲୀନା ଆଲୋଚନା କରିଥିଲେ ଉକ୍ତ ବିଷୟବସ୍ତୁର ସାରାଂଶ ପ୍ରଦାନ କରିଥିଲେ ନାରାୟଣ ଅଗସ୍ତି ଡକ୍ଟର ଗୋଲକ ବିହାରୀ ସାହୁ ଓ ପ୍ରଦ୍ୟୁମ୍ନ ମହାନ୍ତି ଉକ୍ତ କାର୍ଯ୍ୟକ୍ରମକୁ ପ୍ରଦୀପ କୁମାର ଜେନା ଦେବଦତ୍ତ ନାୟକ ଓ ହୃଷିକେଶ ମିଶ୍ର ପରିଚାଳନା କରିଥିଲେ ଏବଂ ଦାମୋଦର ଜେନା ଗୋପାଳକୃଷ୍ଣ ପଣ୍ଡା ଓ ରମାକାନ୍ତ ଦଳେଇ ସହଯୋଗ କରିଥିଲେ ଏହି ତ୍ରିଦିବସୀୟ କାର୍ଯ୍ୟକ୍ରମର ବିଭିନ୍ନ ଦିବସରେ ସୁମନ୍ତ ଚକ୍ର ଦାମୋଦର ଜେନା ସୁଶୀଲ ପଟ୍ଟନାୟକ ସ୍ମିତାଞ୍ଜଳି ଜେନା ନିରୁପମା ନାୟକ ରମାକାନ୍ତ ଦଳେଇ ବାଣୀ ବିଜୟୀ ପ୍ରଭା ଦାସ ଲକ୍ଷ୍ମୀଧର ପାଗଳ ଓ ଲିଲି ଅଂଶଗ୍ରହଣ କରିଥିଲେ ବାଲେଶ୍ୱର ଜିଲ୍ଲା ମେ ଅଣତିରିଶ ଓ ଜୁନ୍ ପାଞ୍ଚ ତାରିଖରେ ପ୍ରାର୍ଥନା ଗ୍ରୁପ ତରଫରୁ ଜିଲ୍ଲାସ୍ତରୀୟ ଶ୍ରୀଅରବିନ୍ଦ ପାଠଚକ୍ର ତାପସ କୁମାର ପାତ୍ରଙ୍କ ପରିଚାଳନାରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଛି ଏଥିରେ ଦୟାନିଧି ପାତ୍ର ସ୍ୱାଗତ ସୂଚନା ପ୍ରଦାନ କରିଥିଲେ ଏବଂ ଶ୍ରୀଅରବିନ୍ଦଙ୍କ ପାଠଚକ୍ର ସାଧନା ଜୀବନରେ ଆପଣଙ୍କୁ କେଉଁ ପ୍ରକାର ସାହାଯ୍ୟ କରୁଛି ଏହି ବିଷୟରେ ସନ୍ଦୀପ ଶିକ୍ଷା ପୁସ୍ତକ ପଠନ ସମ୍ବନ୍ଧରେ କରୁଣାକର ବିଶ୍ୱାଳ ଆଲୋଚନା କରିଥିଲେ ପରିଶେଷରେ ଭାଗୀରଥୀ ପଣ୍ଡା ଓ ସତ୍ୟାନନ୍ଦ ବାରିକ ଉପସଂହାର କରିଥିଲେ ମେ ତିରିଶ ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀଅରବିନ୍ଦ ପାଠଚକ୍ର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଛି ଏଥିରେ ଚତୁର୍ବିଧ ତପସ୍ୟା ସମ୍ପର୍କରେ ସତ୍ୟାନନ୍ଦ ବାରିକ ଶ୍ରୀଅରବିନ୍ଦଙ୍କ ଶହେ ପଚାଶତମ ଜନ୍ମ ଶତବାର୍ଷିକୀ ପାଳନ ପାଇଁ ଜିଲ୍ଲା ଓ ବ୍ଲକ୍ ସ୍ତରରେ ପ୍ରସ୍ତୁତି ଓ ମଦର ୟୁସେଟ୍ସ ପୁସ୍ତକରୁ ଦୟାନିଧି ପାତ୍ର ଆଲୋଚନା କରିଥିଲେ ଉକ୍ତ କାର୍ଯ୍ୟକ୍ରମରେ ଜ୍ୟୋତ୍ସ୍ନା ଧୀରେନ୍ଦ୍ର ପ୍ରଧାନ ଚିନ୍ମୟ ମନୋଜ ପ୍ରମୁଖ ଅଂଶଗ୍ରହଣ କରିଥିଲେ ଜୁନ୍ ଛଅ ତାରିଖରେ ଖଇରା ବ୍ଲକ ତରଫରୁ ସ୍ୱର୍ଗତ ସୁଧାଂଶୁ ଶେଖର ସାହୁଙ୍କ ଉଦ୍ଦେଶ୍ୟରେ ଏକ କୃତଜ୍ଞତା ସଭା ତାପସ କୁମାର ପାତ୍ରଙ୍କ ପରିଚାଳନାରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ମୃତ୍ୟୁ ରୂପାନ୍ତର ପାଇଁ ଏକ ଅଭିଯାନ ଏ ସମ୍ପର୍କରେ ଔପଦାର ମନୋଜ ଦାସ ଆଲୋଚନା କରିଥିଲେ ଏବଂ ଦୟନିଧି ପାତ୍ର ଧନ୍ୟବାଦ ଜଣାଇଥିଲେ ଜୁନ୍ ଦଶ ତାରିଖରେ ଜିଲ୍ଲାସ୍ତରୀୟ ସାଙ୍ଗଠନିକ ବୈଠକ ରାମଚନ୍ଦ୍ର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ସାଙ୍ଗଠନିକ ବୈଠକ ସମ୍ପର୍କରେ ଦୟନିଧି ପାତ୍ର ବକ୍ତବ୍ୟ ପ୍ରଦାନ କରିଥିଲେ ଶ୍ରୀ ଅରବିନ୍ଦଙ୍କ ଶହେ ପଚାଶ ତମ ଜନ୍ମ ବାର୍ଷିକୀ ପାଳନ ଅବସରରେ ପ୍ରତି ବ୍ଲକରେ କମିଟି ଗଠନ ସମ୍ପର୍କରେ ବ୍ଲକ୍ ସଂଗଠକମାନଙ୍କ ସବିଶେଷ ବିବରଣୀ ପ୍ରଦାନ କରିଥିଲେ ଉକ୍ତ କାର୍ଯ୍ୟକ୍ରମରେ ପ୍ରସାଦ ତ୍ରିପାଠୀ ଓ ପିତବାସ ପାଣିଗ୍ରାହୀ ଅଂଶଗ୍ରହଣ କରିଥିଲେ ଜୁନ୍ ପନ୍ଦର ତାରିଖରେ ସୋର ବ୍ଲକ ତରଫରୁ ସ୍ୱର୍ଗତଃ ଧ୍ରୁବଚରଣ ଘୋଡ଼ାଙ୍କ ଉଦ୍ଦେଶ୍ୟରେ କୃତଜ୍ଞତା ସଭା ତାପସ କୁମାର ପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ମୃତ୍ୟୁ ରୂପାନ୍ତର ପାଇଁ ଏକ ଅଭିଯାନ ସମ୍ପର୍କରେ ପ୍ରଭାତ କୁମାର ନାୟକ ଆଲୋଚନା କରିଥିଲେ ଜୁନ୍ ଉଣେଇଶ ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀଅରବିନ୍ଦ ପାଠଚକ୍ର ତାପସ କୁମାର ପାତ୍ରଙ୍କ ପରିଚାଳନାରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଛି ଏଥିରେ ଶିକ୍ଷା ପୁସ୍ତକ ପଠନ ଓ ଆଲୋଚନା ବ୍ରଜମୋହନ ବେହେରା ଏବଂ ଶ୍ରୀଅରବିନ୍ଦ ପାଠଚକ୍ର ସାଧନା ଜୀବନରେ କିଭଳି ସାହାଯ୍ୟ କରୁଛି ଏହି ସମ୍ପର୍କରେ ପିତବାସ ପାଣିଗ୍ରାହୀ ଆଲୋଚନା କରିଥିଲେ ଆସ୍ଥା ଜୋନ୍ର ଜୋନାସ୍ତରୀୟ କାର୍ଯ୍ୟକ୍ରମ ଜୁନ୍ ତିନି ତାରିଖରେ ଆସ୍ଥା ଜୋନ୍ର ସମସ୍ତ ସଂଗଠକ ଆବାହକ ଓ ନବଜୀବନ ଶିକ୍ଷା ସଂସଦର ସଭ୍ୟସଭାମାନଙ୍କୁ ନେଇ ଏକ ବୈଠକ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ସ୍ୱାଗତ ଭାଷଣ ସତ୍ୟାନନ୍ଦ ବାରିକ ବୈଠକର ଉଦ୍ଦେଶ୍ୟ ସମ୍ପର୍କରେ ଶଶିକାନ୍ତ ଭୋଇ ବର୍ତ୍ତମାନ ପରିସ୍ଥିତିରେ ଶିକ୍ଷା କେନ୍ଦ୍ରମାନଙ୍କର ସ୍ଥିତି ଓ ସେମାନଙ୍କ ସହ ସମ୍ପର୍କ ପ୍ରସଙ୍ଗରେ ଲମ୍ବଦର ଦେଇ ଶିକ୍ଷା ପ୍ରସଙ୍ଗ ସମ୍ପର୍କରେ ଦୟନିଧି ପାତ୍ର ଶିକ୍ଷା କେନ୍ଦ୍ର ପରିଚାଳନା କମିଟି ଗଠନ ସମ୍ପର୍କରେ ପ୍ରକାଶ ଓ ଜିଲ୍ଲାର ପାଠଚକ୍ର କମିଟି ଗଠନ ଓ ବାର୍ଷିକ କାର୍ଯ୍ୟକ୍ରମ ସମ୍ପର୍କରେ ସତ୍ୟାନନ୍ଦ ବାରିକା ଆଲୋଚନା କରିଥିଲେ କାର୍ଯ୍ୟକ୍ରମ ସମାପ୍ତିରେ ଦିଲ୍ଲୀପ ଭୋଇ ଧନ୍ୟବାଦ ଜଣାଇଥିଲେ ଏବେ ଆସନ୍ତୁ ଜାଣିବା କୃପା ଜୋନ୍ର ଜିଲ୍ଲା ଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ ଢେଙ୍କାନାଳ ଜିଲ୍ଲା ମେ ସତେଇଶ ତାରିଖରେ ହାଉସିଂ ବୋର୍ଡ଼ ରାମକୃଷ୍ଣ ବିହାରଠାରେ ଶ୍ରୀଅରବିନ୍ଦ ଆଞ୍ଚଳିକ ପାଠଚକ୍ର ସୁଲୋଚନା ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ପୂର୍ଣ୍ଣାଙ୍ଗ ଜୀବନର ପଥ ସମ୍ପର୍କରେ ସୁଲୋଚନା ସହ ଆଲୋଚନା କରିଥିଲେ ମେ ଏକତିରିଶ ତାରିଖରେ ଜୋରନ୍ଦା ଠାରେ ଶ୍ରୀଅରବିନ୍ଦ ଆଞ୍ଚଳିକ ପାଠଚକ୍ର ସବିତା ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ବାବାଜୀ ମହାରାଜଙ୍କ ଯୋଗ ଓ ସାଧନା ପୁସ୍ତକ ପାଠ କରି ଆଲୋଚନା କରାଯାଇଥିଲା ଜୁନ୍ ଏକ ଓ ଛଅ ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନର ଏକ ସ୍ୱତନ୍ତ୍ର ବୈଠକ ନିରଞ୍ଜନ ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଶ୍ରୀଅରବିନ୍ଦଙ୍କ ଶହେ ପଚାଶତମ ଜନ୍ମୋତ୍ସବ ପାଳନ ନିମନ୍ତେ ଆମର ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରାଯାଇଥିଲା ଉକ୍ତ କାର୍ଯ୍ୟକ୍ରମରେ ବିନୋଦ ଦେବତା ସ୍ନେହଭଞ୍ଜ ରାମଚନ୍ଦ୍ର ସାହୁ ଶରତ ବିଶ୍ଵାଳ ଓ ସନ୍ତୋଷ କୁମାର ସ୍ୱାଇଁ ଅଂଶଗ୍ରହଣ କରିଥିଲେ ଜୁନ୍ ପାଞ୍ଚ ତାରିଖରେ ଭାଗୀରଥୀ ବିହାର ସ୍ଥିତ ସ୍ନେହଭଞ୍ଜଙ୍କ ବାସଭବନରେ ଶ୍ରୀଅରବିନ୍ଦ ସାଧନାଳୟ ପାଠଚକ୍ର ଷୋଡ଼ଶ ବାର୍ଷିକ ଉତ୍ସବ ଅନଲାଇନ୍ ମାଧ୍ୟମରେ ସନ୍ତୋଷାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଗଦାଧରୀ ମିଶ୍ର ପ୍ରସାଦ ତ୍ରିପାଠୀ ଓ ପଦ୍ମଲୋଚନ ପୋଥାଳ ଆତ୍ମସମର୍ପଣ ସମ୍ପର୍କରେ ଆଲୋଚନା କରିଥିଲେ ଜୁନ୍ ଛଅ ତାରିଖରେ ଗାନ୍ଧୀ ମନ୍ଦିର ରୋଡ଼ସ୍ଥିତ ଜ୍ୟୋତିର୍ମୟୀ ରାଓତଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ସନ୍ତୋଷ ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଛି ଏଥିରେ କେବଳ ସତ୍ୟ ସମ୍ପର୍କରେ ସୁଲୋଚନା ସହ ଆଲୋଚନା କରିଥିଲେ ଜୁନ୍ ସାତ ତାରିଖରେ ଦିବ୍ୟକୃପା ଶ୍ରୀଅରବିନ୍ଦ ଆଞ୍ଚଳିକ ପାଠଚକ୍ର ବୈଜୟନ୍ତୀ ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଛି ଏଥିରେ ଚିରନ୍ତନୀ ପୁସ୍ତକରୁ ସୁଲୋଚନା ସାହୁ ରାଜଶ୍ରୀ ପଟ୍ଟନାୟକ ପ୍ରଣତି ନନ୍ଦ ଓ ଶଶିରେଖା ମହାନ୍ତି ଆଲୋଚନା କରିଥିଲେ ଜୁନ୍ ଆଠ ତାରିଖରେ ଟାଉନ୍ ପ୍ଲାନିଂ ବିଷ୍ଣୁଚରଣ ସ୍ୱାଇଁଙ୍କ ବାସଭବନରେ ଦିବ୍ୟ ଜନନୀ ଶ୍ରୀଅରବିନ୍ଦ ଆଞ୍ଚଳିକ ପାଠଚକ୍ର ସନ୍ତୋଷ କୁମାର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ସାବିତ୍ରୀ ମହାକାବ୍ୟରୁ ବିଷ୍ଣୁଚରଣ ସ୍ୱାଇଁ ଓ ଶ୍ରୀରାମକୃଷ୍ଣ ଦାସଙ୍କ ରଚନା ସଂଘର ପୁସ୍ତକରୁ ସୁଲୋଚନା ସାହୁ ଆଲୋଚନା କରିଥିଲେ ଜୁନ ଏଗାର ତାରିଖରେ ଭାଗୀରଥି ବିହାର ସ୍ଥିତ ସନ୍ତୋଷ ସ୍ୱାଇଁଙ୍କ ବାସଭବନରେ ଦିବ୍ୟ ସ୍ୱରଭୀ ଶ୍ରୀଅରବିନ୍ଦ ପାଠଚକ୍ର ଦଶମ ବାର୍ଷିକ ଉତ୍ସବରେ ଆତ୍ମାର ସଦ୍ଗତି ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ ଜୁନ୍ ପନ୍ଦର ତାରିଖରେ ସିମିଳିଆଠାରେ ଶ୍ରୀଅରବିନ୍ଦ ଦିବ୍ୟସନ୍ଧି ଆଞ୍ଚଳିକ ପାଠଚକ୍ର ଜସ୍ବିନ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ସମର୍ପଣ ଓ ବାଧାବିଘ୍ନ ପୁସ୍ତକରୁ ସୁଲୋଚନା ସାହୁ ଆଲୋଚନା କରିଥିଲେ ଜୁନ୍ ଅଠର ତାରିଖରେ ଭାପୁରଠାରେ ଶ୍ରୀଅରବିନ୍ଦ କେନ୍ଦ୍ରୀୟ ମହିଳା ପାଠଚକ୍ର ମମତା ପଣ୍ଡାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ପରିବାରରେ ପାଠଚକ୍ର ଗୁରୁତ୍ୱ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ ଜୁନ୍ କୋଡ଼ିଏ ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଶିକ୍ଷକ ପାଠଚକ୍ର ସୁଲୋଚନା ସାହୁଙ୍କ ପରିଚାଳନାରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ମାନସିକ ଶିକ୍ଷାର ଉତ୍କର୍ଷଣରେ ଇନ୍ଦ୍ରିୟ ଶିକ୍ଷାର ଭୂମିକା ବିଷୟ ସମ୍ପର୍କରେ ରାମନାରାୟଣ ଓ କମଳିନୀ ମିଶ୍ର ଆଲୋଚନା କରିଥିଲେ ଜୁନ୍ ବାଇଶ ତାରିଖରେ ବୋରପଦାଠାରେ ଶ୍ରୀଅରବିନ୍ଦ ଆଞ୍ଚଳିକ ପାଠଚକ୍ର ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଛି ଏଥିରେ ସିଦ୍ଧାନ୍ତ ସମନ୍ୱୟ ପୁସ୍ତକରୁ ସୁଲୋଚନା ସହ ଆଲୋଚନା କରିଥିଲେ ଜୁନ୍ ବାଇଶ ତାରିଖରେ ଟାଉନ ପ୍ଲାନିଂ ସ୍ଥିତ ବିଷ୍ଣୁଚରଣ ସ୍ୱାଇଁଙ୍କ ବାସଭବନରେ শ্রী অরবি মন্ত্রময়ী মহাকাব্য সাবিত্রীর বার্ষিক স্বাধ্যা কার্যক্রম সন্তোষ স্বাইচাড়নার অনুষ্ঠিত হয়ে যাইছে এতে সুলোচনা সাহু ও বিষ্ণুচরণ সাই সাবিত্রী মহাবাব্য সম্পর্কে আলোচনা করে জুন্ চবিশ তারিখে চাইপুর শ্রী অরবিদ আঞ্চলিক পাঠচক্র মীরাণী বেহারাঙ্কচালনার অনুষ্ঠিত হয়ে যাইছে এতে মা আশীবাদ পুস্তকর সুলোচনা আলোচনা করে ଅନୁଗୁଳ ଜିଲ୍ଲା ମେ ଅଣତିରିଶ ତାରିଖରେ ଅନଲାଇନ ମାଧ୍ୟମରେ ମାତୃକୃପା ପାଠଚକ୍ର ଗିରିଶ ଚନ୍ଦ୍ର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ବବିତା ଦାସ ମନର ତପସ୍ୟା ଓ ଜ୍ଞାନର ତପସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ ଜୁନ୍ ଦୁଇ ତାରିଖରେ ଅନଲାଇନ୍ ମାଧ୍ୟମରେ ହୋଇଥିବା ଜିଲ୍ଲା ସାଙ୍ଗଠନିକ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରାଯାଇଥିଲା ଜୁନ୍ ପାଞ୍ଚ ତାରିଖରେ ଅନଲାଇନ୍ ମାଧ୍ୟମରେ ମାତୃକୃପା ପାଠଚକ୍ରର দ্বিতীয় অধিবেশন অনুষ্ঠিত হয়ে যাই এতে ববিতা দাস মনর তপস্যা বা জ্ঞানর তপস্যা সম্পর্কের এবং গিরীশ চন্দ্র সাউ যোগ প্রদীপ পুস্তকর আলোচনা করে জুন আট তারিখে জেলার সমস্ত মাতৃপ্রেমী অপাভাই মানে তথা জেলা সংগঠক মানুষ নিয়ে সংগঠন বিষয়ে আলোচনা করা যাই জুন দশ তারিখে অনুগুল ব্লকরে অনলাইন মাধ্যমে শ্রী অরবিন্দ পাঠচক্র অনুষ্ঠিত হয়েছি জুন্ দশ তারিখে ହିଲାରୀ ଗ୍ରାମର ଦିଲ୍ଲୀପ ତ୍ରିପାଠୀଙ୍କ ବାସଭବନରେ ଅନଲାଇନ୍ ମାଧ୍ୟମରେ ନୂତନ କରି ଶ୍ରୀଅରବିନ୍ଦ ପାଠଚକ୍ର ନିରୁପମା ପ୍ରଧାନ ଓ ଗୀତାଞ୍ଜଳି ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଗିରିଶ ଚନ୍ଦ୍ର ସାହୁ ଜୀବନର ଲକ୍ଷ୍ୟ ଓ ଆମେ କାହିଁକି ପାଠଚକ୍ର କରିବା ସମ୍ପର୍କରେ ବବିତା ଦାସ ଯୋଗଜୀବନ ପ୍ରତିଭା ଦେହୁରୀ ଆମେ ପାଠଚକ୍ରକୁ ବୁଝିବା କିପରି ଏହି ସମ୍ପର୍କରେ ଆଲୋଚନା କରିଥିଲେ ଜୁନ୍ ଏଗାର ତାରିଖରେ ମାତୃଭୂମି ଡେରା ତରଫରୁ ଅନଲାଇନ୍ ମାଧ୍ୟମରେ ଶ୍ରୀରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ଜୁନ୍ ଅଠର ତାରିଖରେ ଅନଲାଇନ୍ ମାଧ୍ୟମରେ ମହିଳା ପାଠଚକ୍ର ବବିତା ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଜୁନ୍ ଉଣେଇଶ ତାରିଖରେ ମାତୃକୃପା ପାଠଚକ୍ର ବବିତା ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଛି ଏଥିରେ ଲକ୍ଷ୍ୟ ସମ୍ପର୍କରେ ଗିରିଶ ଚନ୍ଦ୍ର ସାହୁ ଓ ପ୍ରେମର ତପସ୍ୟା ସମ୍ପର୍କରେ ଅରବିନ୍ଦ ପ୍ରଧାନ ଆଲୋଚନା କରିଥିଲେ ଏବେ ଆସନ୍ତୁ ଜାଣିବା କୃପା ଜୈନ ସାଙ୍ଗଠନିକ କାର୍ଯ୍ୟକ୍ରମ জুন ষোলো তারিখে কৃপা জো তরফ অনলাইন মাধ্যমে ঢেঙ্কানা ও অনুগল জেলার সমস্ত মাতৃপ্রেমী অপাভাই মানু এক আলোচনাচক্র অনুষ্ঠিত হয়ে যাইছে এতে অক্ষয় কুমার বিশ্বা গিরিশ চন্দ্র সাউ প্রদীপ কুমার দাস রবীন্দ্র কুমার দাস ববিতা দাস নিরঞ্জন মহাপাত্র সুলোচনা সা প্রমুখ অংশগ্রহণ করে সঙ্গতি জোন জেলাগুড়ি হার্যক্রম সম্বলপুর জেলা জুন্ধে ଦିବ୍ୟ ସନ୍ତାନ ପାଠଚକ୍ର ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଛି ଏଥିରେ ଜୀବନର ପ୍ରକୃତ ଲକ୍ଷ୍ୟ କ'ଣ ଓ ଆମେ କିପରି ସଚେତନ ହୋଇ ଆଗକୁ ଯିବା ଏହି ସମ୍ପର୍କରେ ଆଲୋଚନା କରାଯାଇଥିଲା ଜୁନ୍ ବାର ତାରିଖରେ ରେଢ଼ାକଲ୍ ତରଫରୁ ଶ୍ରୀରବିନ୍ଦ ପାଠଚକ୍ରଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଛି ଏଥିରେ ଗୋପୀନାଥ ଖିଲାରୀ ଉପକ୍ରମାଣିକା ପ୍ରଦାନ କରିଥିଲେ ଏବଂ ରଞ୍ଜିତ ଦାସ ପ୍ରାଣିକ ଶିକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ ବରଗଡ଼ ଜିଲ୍ଲା ଜୁନ୍ ଦୁଇ ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପାଇକମାଳାର ଅଗ୍ରଦତ ଛାତ୍ରଛାତ୍ରୀମାନଙ୍କର ଅନଲାଇନ୍ ମାଧ୍ୟମରେ ଶ୍ରୀଅରବିନ୍ଦ ପାଠଚକ୍ର ରୁନୁ ଶାହାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ସମରେନ୍ଦ୍ର କୁମାର ଲେଙ୍କା ଉପକ୍ରମଣିକା ପ୍ରଦାନ କରିଥିଲେ ଏବଂ ଆମ ପାଇଁ ଶ୍ରୀଅରବିନ୍ଦ ପାଠଚକ୍ର ବିଷୟରେ ପ୍ରଫୁଲ୍ଲ ପଣ୍ଡା ରାଧାକାନ୍ତ ମିଶ୍ର ଓ ରମେଶ ଚନ୍ଦ୍ର ସାହୁ ଆଲୋଚନା କରିଥିଲେ ଏବଂ ଚନ୍ଦ୍ରକାନ୍ତ ପାଣ୍ଡେ ଉକ୍ତ ବିଷୟର ଉପସଂହାର କରିଥିଲେ ପରିଶେଷରେ सस्मिता मेहर कृतज्ञता जणांले जुन दस तारीखरे सिमेटनगर स्थित कमळा बासभवनर अर ज्योती पाठचक्रर छबिशतम वार्षिकोत्सव लक्ष्मीप्रिया राऊत परीचालन्या रा अनुषित होईल जुन एगार तारीखरे पिपलीपाली स्थित विशाखा जनक बासभवनर कल्याणमयी पाठचक्र वार्षिकोत्सव अनुषित होईल जुन तेर तारीखरे जिल्हास्तरीय श्रीअरविंद पाठचक्र संगनर एक सागनिक बैठक ଦେବରାଜ ବେହେରା ସ୍ୱାଗତ ଭାଷଣ ଉପେନ୍ଦ୍ର ମହାପାତ୍ର ଉପକ୍ରମଣିକା ପ୍ରଦାନ କରିଥିଲେ ବ୍ଲକ ଦଶକର୍ମଧାରାର ଆବାହକ ଆବାହିକା ବୃନ୍ଦ ସାଙ୍ଗଠନିକ ବିବରଣୀ ପ୍ରଦାନ କରିଥିଲେ ସମରେନ୍ଦ୍ର କୁମାର ଲେଙ୍କା ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କ ଶହେ ପଚାଶତମ ଜନ୍ମବାର୍ଷିକୀ ପାଳନ ସମ୍ପର୍କରେ ବ୍ରଜମୋହନ ବେହେରା ଶ୍ରୀଧର ସାହୁ ରମେଶ ଚନ୍ଦ୍ର ସାହୁ ଓ ପ୍ରଫୁଲ୍ଲ କୁମାର ପଣ୍ଡା ଆଲୋଚନା କରିଥିଲେ ପରିଶେଷରେ ଲକ୍ଷ୍ମୀପ୍ରିୟା ରାଉତ କୃତଜ୍ଞତା ଜଣାଇଥିଲେ ଜୁନ୍ ଚଉଦ ତାରିଖରେ ଜିଲ୍ଲାସ୍ତରୀୟ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି ଏହି ବୈଠକରେ ନବଜୀବନ ଶିକ୍ଷା ସଂସଦର ସଭ୍ୟସଭ୍ୟା ଏବଂ ଶିକ୍ଷା କେନ୍ଦ୍ର ଗୁଡ଼ିକର ଅଧ୍ୟକ୍ଷ ଓ ଅଧ୍ୟକ୍ଷା ଯୋଗଦାନ କରିଥିଲେ ଏଥିରେ ବିଭିନ୍ନ କାର୍ଯ୍ୟକ୍ରମ କମିଟି ଗଠନ ଅନ୍ଲାଇନ୍ ପାଠପଢ଼ା ସମ୍ପର୍କରେ ଆଲୋଚନା କରାଯାଇଥିଲା ଜୁନ୍ ଚଉଦ ପନ୍ଦର ଓ ବାଇଶ ତାରିଖରେ ଆମ୍ବାଭୋନ୍ ସୋହେଲା ଭଟଲି ଓ ଅଟାବିରା ବ୍ଲକମାନଙ୍କରେ ଅନଲାଇନ୍ ମାଧ୍ୟମରେ ବ୍ଲକ୍ ସ୍ତରୀୟ ଶ୍ରୀଅରବିନ୍ଦ ପାଠଚକ୍ର ତୁଷାର ରାଣୀ ପ୍ରଧାନ ବୈଜୟନ୍ତୀ ଧରୁଆ ଅନନ୍ତରଣ ସାମନ୍ତ ଓ ତାପଧରୀ ସିଂଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ସଞ୍ଜୟ କ୍ଷୀତିଭୂଷଣ ପ୍ରଧାନ ଡକ୍ଟର ଉପେନ୍ଦ୍ର ମହାପାତ୍ର ରମେଶ ଚନ୍ଦ୍ର ସାହୁ ଦେବରାଜ ବେହେରା ଓ ଲକ୍ଷ୍ମୀପ୍ରିୟା ରାଉତ ଯୋଗାଧର ପୁସ୍ତକର ପ୍ରଥମ ଅଧ୍ୟାୟ ମାତୃ ରଚନାବଳୀ ତ୍ରୟୋଦଶ ଖଣ୍ଡରୁ ଶ୍ରୀଅରବିନ୍ଦ ଓ ଧ୍ୟାନ ଓ ପ୍ରାର୍ଥନା ସମ୍ପର୍କରେ ଆଲୋଚନା କରିଥିଲେ ଏହି ବ୍ଲକ୍ସ୍ତରୀୟ ପାଠଚକ୍ରର ବିଭିନ୍ନ କାର୍ଯ୍ୟକ୍ରମରେ କୃଷ୍ଣଚନ୍ଦ୍ର ସାହୁ ଅପର୍ଣ୍ଣା ସାମନ୍ତ ମନଭାଙ୍ଗୀ ଗର୍ତିଆ ଓ ସତ୍ୟବତୀ ନାଗ ସହଯୋଗ କରିଥିଲେ ଜୁନ୍ ଚଉଦ ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନର ଏକ ସାଙ୍ଗଠନିକ ବୈଠକ ସମରେନ୍ଦ୍ର କୁମାର ଲେଙ୍କାଙ୍କ ପରିଚାଳନାରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ପ୍ରଶାନ୍ତ କୁମାର ମିଶ୍ର ସ୍ୱାଗତ ଭାଷଣ ରାଧାକାନ୍ତ ମିଶ୍ର ଉପକ୍ରମଣିକା ବ୍ରଜମୋହନ ବେହେରା ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କ ଶହେ ପଚାଶତମ ଜନ୍ମବାର୍ଷିକୀ ପାଳନ ସମ୍ପର୍କରେ ଶ୍ରୀଧର ସାହୁ ରମେଶ ଚନ୍ଦ୍ର ସାହୁ ଓ ପ୍ରଫୁଲ୍ଲ କୁମାର ପଣ୍ଡା ଆଲୋଚନା କରିଥିଲେ ଦେବରାଜ ବେହେରା ଉପସାହାର ଓ ଉପେନ୍ଦ୍ର ମହାପାତ୍ର କୃତଜ୍ଞତା ଜଣାଇଥିଲେ ଜୁନ୍ ସତର ତାରିଖରେ ବରଗଡ଼ ଜିଲ୍ଲାର ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନର ଦଶକର୍ମ ଧାରା ଅନ୍ତର୍ଗତ ଶ୍ରୀଅରବିନ୍ଦ ପାଠଚକ୍ର ଓ ମହିଳା ପାଠଚକ୍ର ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ସୁପ୍ରଭା ଚୌଧୁରୀ ମା' ପୁସ୍ତକର ପ୍ରଥମ ଅଧ୍ୟାୟଟାକୁ ଆଲୋଚନା କରିଥିଲେ ଏବେ ଆସନ୍ତୁ ଜାଣିବା ସମତା ଜୋନ୍ର ଜିଲ୍ଲା ଗୁଡ଼ିକରେ ହେଉଥିବା କାର୍ଯ୍ୟକ୍ରମ ସୁନ୍ଦରଗଡ଼ ଜିଲ୍ଲା ଜୁନ୍ ଛଅ ତାରିଖରେ ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନର ସାଙ୍ଗଠନିକ ବୈଠକ ସୁନୀଲ କୁମାର ରାୟଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଶ୍ରୀଅରବିନ୍ଦଙ୍କ ଶହେ ପଚାଶତମ ଜନ୍ମ ବାର୍ଷିକୀ ପାଳନ ସମ୍ପର୍କରେ ଆଲୋଚନା କରାଯାଇଥିଲା ଏହି କାର୍ଯ୍ୟକ୍ରମରେ ନମିତା ନାୟକ ଡମ୍ବରୁଧର ସାହୁ ବିଶ୍ୱନାଥ ଆଇଜ ସରୋଜ ପଟ୍ଟନାୟକ ତଥା ବ୍ଲକ ଦଶକର୍ମ ଧାରା ଓ ଜିଲ୍ଲା ସଂଗଠକଗଣ ସଭାପତି ସମ୍ପାଦକ ବୃନ୍ଦ ଓ ଅଧ୍ୟକ୍ଷ ଅଧ୍ୟକ୍ଷମାନେ ଅଂଶଗ୍ରହଣ କରିଥିଲେ ଜୁନ୍ ଅଣତିରିଶ ତାରିଖରେ ରାଉରକେଲାଠାରେ ଶ୍ରୀରବିନ୍ଦ ପାଠଚକ୍ର ଷୋହଳତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି ଏଥିରେ ଦେବୀଦତ୍ତକର ମାଙ୍କ ଉପସ୍ଥିତିର ସତତ ସଂସ୍ପର୍ଶ ସମ୍ପର୍କରେ ଆଲୋଚନା କରିଥିଲେ ପ୍ରତ୍ୟେକ ମାସରେ ଭବେଶ କୁମାର ସାହୁ ଓ ରଞ୍ଜିତ କୁମାର ଦାସ ଗୀତା ନିବନ୍ଧମାଳା ଦିବ୍ୟଜୀବନ ଓ ଶିକ୍ଷା ପୁସ୍ତକ ପାଠ କରି ଆଲୋଚନା କରିଥିଲେ ସତ୍ୟ ଜୋନ୍ର ଜିଲ୍ଲା ଗୁଡ଼ିକରେ ହେଉଥିବା କାର୍ଯ୍ୟକ୍ରମ କଟକ ଜିଲ୍ଲା ମେ ତିରିଶ ତାରିଖରେ ବହଳପଡ଼ାସ୍ଥିତ ଶ୍ରୀଅରବିନ୍ଦ କର୍ମକେନ୍ଦ୍ର ଠାରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ଏଥିରେ ଶ୍ରୀ ମା'ଙ୍କ ରଚିତ ସୌରଦିତ ପଥ ସମ୍ପର୍କରେ ପ୍ରାଣଶକ୍ତିର ତିନୋଟି ଉତ୍ସ ସମ୍ପର୍କରେ ଗୋଲକମଣି ସ୍ୱାଇଁ ରସାନନ୍ଦନ ଲେଙ୍କା ଧୀରେନ୍ଦ୍ର ବେହେରା ଓ କାଳାନ୍ଦୀ ଚରଣ ସେନାପତି ଆଲୋଚନା କରିଥିଲେ ଜୁନ୍ ତିନି ତାରିଖରେ ବହଳପଡ଼ାସ୍ଥିତ ଶ୍ରୀଅରବିନ୍ଦ ସାଧନାପୀଠାରେ ହୋଇଯାଇଥିବା ଶ୍ରୀରବିନ୍ଦ ପାଠଚକ୍ରରେ ମାତୃରଚନାବଳୀ ନବମ ପୁସ୍ତକରୁ ଶ୍ରୀମାଙ୍କ ଭାଷ୍ୟ ଓ ମାନବ ଯୁଗଚକ୍ର ପୁସ୍ତକରୁ ସମାଜ ଚକ୍ର ବିଷୟଟି ଆଲୋଚନା କରାଯାଇଥିଲା ଜୁନ୍ ଚାରି ତାରିଖରେ ବନ୍ତୁଣିଆସ୍ଥିତ ଭକ୍ତଭବନଠାରେ ଶ୍ରୀରବିନ୍ଦ ପାଠଚକ୍ର ସଂକର୍ଷଣ ସେନାପତିଙ୍କ ପୌରହୃତିରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଅଧିମାନ ସ୍ତରର ଦେବାଦେବୀଙ୍କ ସମ୍ପର୍କରେ ଆଲୋଚନା କରାଯାଇଥିଲା ଜୁନ୍ ଛଅ ତାରିଖରେ ବହଳପଡ଼ାସ୍ଥିତ ଶ୍ରୀଅରବିନ୍ଦ କର୍ମକେନ୍ଦ୍ରଠାରେ ଗୋଲକମଣି ସ୍ୱାଇଁଙ୍କ ପୌରହିତରେ ପାଠଚକ୍ର ଅଧିବେଶନ ଅନୁଷ୍ଠିତ ହୋଇଛି ଏଥିରେ ଚମ୍ପକଲାଲ ଆଲୋକ ଓ ପ୍ରେମର ସିଂହ ପୁସ୍ତକରୁ ସୂକ୍ଷ୍ମ ଦର୍ଶନ ସମ୍ପର୍କରେ ଆଲୋଚନା କରାଯାଇଥିଲା ଜୁନ୍ ପାଞ୍ଚ ତାରିଖରେ ଅନଲାଇନ୍ ମାଧ୍ୟମରେ ହୋଇଥିବା ଶ୍ରୀଅରବିନ୍ଦ ପାଠଚକ୍ରରେ ସ୍ମିତା କାନୁନ ଗୋ ଦିବ୍ୟ ଜନନୀ ଓ ଆମେ ସମ୍ପର୍କରେ ଆଲୋଚନା କରିଥିଲେ ଜୁନ୍ ସାତ ତାରିଖରେ ଦେଉଳି ସ୍ଥିତ ବିଜୟ କୁମାର ପତିଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ରଶ୍ମିତା ପତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଯୋଗ ଓ ଜୀବନ ପୁସ୍ତକରୁ ଜୀବନ ଲକ୍ଷ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା ଜୁନ୍ ଆଠ ତାରିଖରେ ଦଧିବାମନପୁର ସ୍ଥିତ ବେଦଶ୍ରୀ ଭବନଠାରେ ଶ୍ରୀଅରବିନ୍ଦ ପାଠଚକ୍ରରେ ଶ୍ରୀଅରବିନ୍ଦଙ୍କ ରଚିତ ସାବିତ୍ରୀ ମହାକାବ୍ୟ ପୁସ୍ତକରୁ କିଛି ଅଂଶ ଓ ଦିବ୍ୟଜୀବନ ଗ୍ରନ୍ଥର ଅବିଦ୍ୟା ବିଷୟ ପାଠ କରି ଆଲୋଚନା କରାଯାଇଥିଲା ଏଥିରେ ज्योत्स्णि दास चंद्रका स्वयं किशोरी पट्टनायक लीलावती महापात्र ओ कैलासचंद्र राऊत अंशग्रहण करून आठ तारीखरे चरैव्यत्य संगन आनुकूल्य अनलन माध्यमी संमेलन अनुषित होईल एवढे गदाधर पाणी मायाधर साहू शरद चंद्र मिश्र नीलमणि पाणी ज्योत्स्नाराण दास विपिन विहारी कर बसंत कुमार पट्टनायक आशालता पाणी ओ निरूपमाहू जोदान कर ଜୁନ୍ ନଅ ତାରିଖରେ ପଟଣାସ୍ଥିତ ସରୋଜ ନଳିନୀ ପରିଜାଙ୍କ ବାସଭବନରେ ହୋଇଯାଇଥିବା ଶ୍ରୀରବିନ୍ଦ ପାଠଚକ୍ର ଦର୍ଶନ ଇଜ୍ ଏ ବିୟୁଟିଫୁଲ୍ ଗାର୍ଡ଼େନ୍ ଓ ଏ ସ୍ପେଶାଲ୍ ଗ୍ରେସ୍ ଅନ୍ ମି ବିଷୟରେ ଅଧ୍ୟୟନ କରାଯାଇ ଆଲୋଚନା କରାଯାଇଥିଲା ଉକ୍ତ କାର୍ଯ୍ୟକ୍ରମରେ ନାରାୟଣ ଚନ୍ଦ୍ର ମହାନ୍ତି ଶ୍ରାବନ୍ତିକା ମହାନ୍ତି ସୃଷ୍ଟିଦାସ ମହାପାତ୍ର ଓ ଶ୍ରେୟାଂଶ ମହାନ୍ତି ଅଂଶଗ୍ରହଣ କରିଥିଲେ ଜୁନ୍ ଦଶ ତାରିଖରେ ବହଳପଡ଼ାସ୍ଥିତ ଶ୍ରୀଅରବିନ୍ଦ ସାଧାରଣପୀଠାରେ ଶ୍ରୀଅରବିନ୍ଦ ପାଠଚକ୍ର ପରମପ୍ରଭୁ ଶ୍ରୀଅରବିନ୍ଦଙ୍କ ରଚିତ ମାନବ ଯୁଗଚକ୍ର ପୁସ୍ତକରୁ ବ୍ୟକ୍ତିବାଦର ଯୁଗ ବିବେକ ବୁଦ୍ଧିର ଯୁଗ ବିଷୟ ଅଧ୍ୟୟନ କରାଯାଇ ଆଲୋଚନା କରାଯାଇଥିଲା ଜୁନ୍ ବାର ତାରିଖରେ ଦେଉଳସ୍ଥିତ ବନ୍ଦନା ଦୀକ୍ଷିତଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରରେ ଶରୀର ସୁସ୍ଥତାର ଗୋପନୀୟତା ସମ୍ପର୍କରେ ଆଲୋଚନା କରାଯାଇଥିଲା ଜୁନ୍ ତେର ତାରିଖରେ ବହଳପଡ଼ାସ୍ଥିତ ଶ୍ରୀଅରବିନ୍ଦ କର୍ମକେନ୍ଦ୍ର ଠାରେ ଆୟୋଜିତ ଶ୍ରୀଅରବିନ୍ଦ ପାଠଚକ୍ର କାର୍ଯ୍ୟକ୍ରମରେ ଶ୍ରୀମାଙ୍କ ବାଣୀ ସଂଗୃହୀତ ସୌରୋଦିତ ପୁସ୍ତକରୁ ସଚଳ ଧ୍ୟାନ ଓ ଏକାଗ୍ରତା ସମ୍ପର୍କରେ ଆଲୋଚନା କରାଯାଇଥିଲା ଏଥିରେ ଗୋଲକ୍ମଣି ସ୍ୱାଇଁ ନବକିଶୋର ଦାସ କାଳନ୍ଦୀଚରଣ ସେନାପତି ଓ ଧୀରେନ୍ଦ୍ର ବେହେରା ଯୋଗଦାନ କରିଥିଲେ ଜୁନ୍ ତେର ତାରିଖରେ ଝିଙ୍କିରିଆ ସ୍ଥିତ ଶ୍ରୀଅରବିନ୍ଦ ପାଠଚକ୍ର ପ୍ରଶାନ୍ତ କୁମାର ନନ୍ଦଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଦ ସିଗ୍ନିଫିକାନ୍ସ ଅଫ୍ ବାର୍ଥ ଏହି ସମ୍ପର୍କରେ ଆଲୋଚନା କରାଯାଇଥିଲା ଉକ୍ତ କାର୍ଯ୍ୟକ୍ରମରେ জয়শ্রীনন্দ ও সৃষ্টিনন্দ যোগদান করে জুন্দ তারিখে বন্তুণিয়া স্থিত ভক্ত ভবন ঠিক শ্রী অরবি পাঠচক্রে শ্রী অরবিদ মহাযোগী জীবন ও যোগরে মুড়াণী দেবী এই শীর্ষক বিষয়ে আলোচনা করা জুন্ পনেরো তারিখে সন্তোলসিত মনোরঞ্জন হোতা বাসভবন শ্রী অরবি পাঠচক্র স্বপ্ন সগরিকা হোতাক পরিচালনার অনুষ্ঠিত হয়ে যাইছে এত্রে যোগ সাধনা ও ମାନବ ସେବା ବିଷୟଟି ପାଠ କରାଯାଇ ଆଲୋଚନା କରାଯାଇଥିଲା ଉକ୍ତ କାର୍ଯ୍ୟକ୍ରମରେ ଶୈଳବଳ ହୋତା ଓ କମଳ ହୋତା ଅଂଶଗ୍ରହଣ କରିଥିଲେ ଜୁନ୍ ପନ୍ଦର ତାରିଖରେ ଦଧିବାମନପୁର ସ୍ଥିତ ବେଦଶ୍ରୀ ଭବନଠାରେ ଜ୍ୟୋତ୍ନାରାଣୀ ଦାସଙ୍କ ପରିଚାଳନାରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ଏଥିରେ ସାଙ୍ଖ୍ୟଯୋଗ ଓ ବେଦାନ୍ତ ସମ୍ପର୍କରେ ଆଲୋଚନା କରାଯାଇଥିଲା ଉକ୍ତ କାର୍ଯ୍ୟକ୍ରମରେ ଅନନ୍ୟା ଆଚାର୍ଯ୍ୟ ଓ ଆସ୍ପୃହ ଆଚାର୍ଯ୍ୟ ଅଂଶଗ୍ରହଣ କରିଥିଲେ

ଏହି ସମ୍ପର୍କରେ ଆଲୋଚନା କରାଯାଇଥିଲା ଏଥିରେ ରଶ୍ମିତା ପତି ଗାୟତ୍ରୀପତି ଓ ବିରଞ୍ଚି ପଦାରବିନ୍ଦ ପତି ଅଂଶଗ୍ରହଣ କରିଥିଲେ ଜୁନ୍ ଷୋହଳ ତାରିଖରେ ପାଟଣାସ୍ଥିତ ଦୟାନିଧି ପ୍ରତ୍ୟାହ ବିକାଶ ପ୍ରତିଷ୍ଠାନର ପରିସରରେ ଶ୍ରୀଅରବିନ୍ଦ ପାଠଚକ୍ର ସରୋଜ ନଳିନ ପରିଜାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ସମାଧାନର ଏକମାତ୍ର ପଥ ଓ ଇଣ୍ଡିଆସ୍ ଗ୍ରେଟ୍ ରିଷି ସମ୍ପର୍କରେ ଆଲୋଚନା କରାଯାଇଥିଲା ଉକ୍ତ କାର୍ଯ୍ୟକ୍ରମରେ ନାରାୟଣ ଚନ୍ଦ୍ର ମହାନ୍ତି সাবণ্ঞিকা মহান্ত সৃষ্টি মহাপাত্র ও শ্রেয়াংশ মহাটি যোগদান করে জুন সতর তারিখে বহলপড়া স্থিত শ্রীরবীন্দ্র সাধনাপীঠে শ্রীরবিন্দ পাঠ্যচক্র অনুষ্ঠিত হয়ে যাই এতে মানব মানবযুগচক্র পুস্তকর দ এজ অফ ইন্ডিভিজুয়ালিজম আন্ড রিজিন অধ্যায় আলোচনা করা যাই উক্ত অধিবেশন দেবী প্রসাদ সে কল্পনা সেপতি শ্রদ্ধাঞ্জলি প্রধান শাশ্বত সেপতি ও ନୃସିଂହ ପ୍ରସାଦ ଯୋଗଦାନ କରିଥିଲେ ଜୁନ୍ ଅଠର ତାରିଖରେ ବନ୍ତୁଣିଆ ସ୍ଥିତ ଭକ୍ତଭବନଠାରେ ଶ୍ରୀରବିନ୍ଦ ପାଠଚକ୍ର ସଂକର୍ଷଣ ସେନାପତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ମନୋଜ ଦାସଙ୍କ ଲିଖିତ ଶ୍ରୀଅରବିନ୍ଦ ମହାଯୋଗୀଙ୍କ ଜୀବନ ଓ ଯୋଗ ସମ୍ପର୍କରେ ଆଲୋଚନା କରାଯାଇଥିଲା ଜୁନ୍ ଉଣେଇଶ ତାରିଖରେ ଦେଉଳି ସ୍ଥିତ ବନ୍ଦନା ଦୀକ୍ଷିତଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରରେ ଶରୀର ସୁସ୍ଥତାର ଗୋପନୀୟତା ସମ୍ପର୍କରେ ଆଲୋଚନା କରାଯାଇଥିଲା ଉକ୍ତ ଅଧିବେଶନରେ জয়প্রকাশ দীক্ষিত রশ্মিতা পতি কিরণ প্রভা দীক্ষিত ও অর অংশ দীক্ষিত যোগদান করে জুন্ দেউড়িত বিজয় কুমার পতি বাসভবন শ্রী অরবিন্দ পাঠচক্র রশ্মিত পতি পচালনার অনুষ্ঠিত হয়ে যাইছে এতে অবসাদ দুইটি কারণ ও শ্রী রামকৃষ্ণ দাস রচনা সংগ্রহ দ্বিতীয় খণ্ড সংসার অবনতির কারণ সম্পর্ক আলোচনা করা উক্ত কাজক্রম বেণা পাণিপতি ଗାୟତ୍ରୀ ପତି ବିରଞ୍ଜୀ ପଦରବିନ୍ଦ ପତି ଯୋଗଦାନ କରିଥିଲେ ଜୁନ୍ ବାଇଶ ତାରିଖରେ ଦଧିବାମନପୁର ସ୍ଥିତ ବେଦଶ୍ରୀ ଭବନ ଠାରେ ସମ୍ପାଦିକା ଜ୍ୟୋତ୍ନାରାଣୀ ଦାସଙ୍କ ପରିଚାଳନାରେ ଶ୍ରୀରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ଏଥିରେ ସପ୍ତଧ ବିଦ୍ୟା ଅଭିମୁଖେ ଏହି ବିଷୟରେ ଆଲୋଚନା କରାଯାଇଥିଲା ଜୁନ୍ ତେଇଶ ତାରିଖରେ ପଟଣାସ୍ଥିତ ଆନନ୍ଦ ନୃସିଂହ ସ୍ମୃତି ଭବନ ଠାରେ ସରୋଜ ନଳିନୀ ପରିଜାଙ୍କ ଆୟୋଜନରେ ଶ୍ରୀରବିନ୍ଦ ପାଠଚକ୍ରରେ ଫ୍ରାଗ୍ରାନ୍ସ ଫ୍ରମ୍ ପାରାଡାଇଜ୍ ବିଷୟଟି ଅଧ୍ୟୟନ କରାଯାଇଥିଲା ଏଥିରେ ନାରାୟଣ ଚନ୍ଦ୍ର ମହାନ୍ତି ସମୀକ୍ଷା ମହାନ୍ତି ଶ୍ରାବିକା ମହାନ୍ତି ସୃଷ୍ଟି ଦାସ ମହାପାତ୍ର ଶ୍ରେୟଂଶ ମହାନ୍ତି ପ୍ରଭୃତି ଅଂଶଗ୍ରହଣ କରିଥିଲେ ଜୁନ୍ ଚବିଶ ତାରିଖରେ ଶ୍ରୀଅରବିନ୍ଦ ସାଧନାପୀଠ ବହଳାପଡ଼ାଠାରେ ଶ୍ରୀଅରବିନ୍ଦ ପାଠଚକ୍ର କାଳନ୍ଦୀ ଚରଣ ସେନାପତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଶ୍ରୀଅରବିନ୍ଦଙ୍କ ରଚିତ ମାନବ ଯୁଗ୍ ଚକ୍ର ଗ୍ରନ୍ଥର ଦ କମିଙ୍ଗ୍ ଅଫ୍ ଦ ସବଜେକ୍ଟିଭ୍ ଏଜ୍ ସମ୍ପର୍କରେ ଆଲୋଚନା କରାଯାଇଥିଲା ଏହି ଅଧିବେଶନରେ ଶାଶ୍ୱତ ସେନାପତି ପ୍ରଣତି ତ୍ରିପାଠୀ ସୁମିତ୍ରା ସେନାପତି ଓ ଶ୍ରଦ୍ଧାଞ୍ଜଳି ପ୍ରଧାନ ଯୋଗଦାନ କରିଥିଲେ ଜୁନ୍ ସତେଇଶ ତାରିଖରେ ଅନଲାଇନ ମାଧ୍ୟମରେ କଟକ ଜିଲ୍ଲାର ସାମୁହିକ ଶ୍ରୀରବିନ୍ଦ ପାଠଚକ୍ର ନିରଞ୍ଜନ ମହାରାଣଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ କପିଳାସ ପ୍ରସାଦ ଦାସ ମାନବ ଯୁଗଚକ୍ର ପୁସ୍ତକ ଅଧ୍ୟୟନ ଓ ଆଲୋଚନା କରିଥିଲେ ଜଗତସିଂହପୁର ଜିଲ୍ଲା ମେ ଅଣତିରିଶ ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀରବିନ୍ଦ୍ର ପାଠଚକ୍ର ଅଭୟଚରଣ ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ସ୍ମିତା କାନୁନଗୋ ଦିବ୍ୟ ଶିଶୁମାନଙ୍କ ପାଇଁ ଆବଶ୍ୟକ ଯଥାର୍ଥ ଫଳପ୍ରଦ ଶିକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ ଜୁନ୍ ଚଉଦ ତାରିଖରେ ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀ ତାପସ କୁମାର ମହାପାତ୍ରଙ୍କ ପରିଚାଳନାରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ନବଜୀବନ ଶିକ୍ଷା ସଂସଦର ଜିଲ୍ଲା ସଂଯୋଜକ କପିଳେନ୍ଦ୍ର ମିଶ୍ର ସମ୍ମିଳନୀର ଉଦ୍ଦେଶ୍ୟ ସମ୍ପର୍କରେ सरोज पट्टनायक विद्यालय गुडिक ग्रहण कर विभिन्न कार्यक्रम ओ डक्टर विजयनी महापात्र परमप्रभू श्री अरविंद शे पचाम जयंती प्रस्तुती संपर्क आलोचना कर जिल्हा संगक ध्रुवचरण साहू जिले जिल्ह्यात कार्यक्रम संपर्कांनी सूचना प्रदान कर्यक्रम विभिन्न ब्लक संगठक देवराज पात्र इंद्राणी बेहरा रीना राउत कुसुमाजळी दास अभयचरण चरण स्वयं रवींद्र कुमार महांती ବ୍ଲକସ୍ତରୀୟ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ ଏହି ବୈଠକର ପରିସମାପ୍ତିରେ ମନୋଜ କିଶୋର ମନୋହରୀ ଧନ୍ୟବାଦ ଜଣାଇଥିଲେ ଜୁନ୍ ତେର ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଗଡ଼କୁଞ୍ଜକଠାରେ କୁଜଙ୍ଗ ୟୁନିଟ୍ର ମିଳିତ ପାଠଚକ୍ର କେଶବଚନ୍ଦ୍ର ଦଳାଇଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଯୋଗାଧର ପୁସ୍ତକର ଦ୍ୱିତୀୟ ଅଧ୍ୟା ଶ୍ରଦ୍ଧା ଅଭିପ୍ସା ଓ ସମର୍ପଣ ସମ୍ପର୍କରେ ମାଗୁଣୀ ଚରଣ ଦାସ ରାକେଶ କୁମାର ମହାନ୍ତି ଓ ଅଶୋକ କୁମାର ରାଉତ ଆଲୋଚନା କରିଥିଲେ ଜୁନ୍ ଉଣେଇଶ ଓ ଛବିଶ ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀରବିନ୍ଦ ମହିଳା ପାଠଚକ୍ର ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଡକ୍ଟର ବିଜୟନୀ ମହାପାତ୍ର ଶ୍ରୀଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ସମ୍ପର୍କରେ ଆଲୋଚନା କରିଥିଲେ ଏତଦ୍ ବ୍ୟତୀତ ସାପ୍ତାହିକ ଶ୍ରୀଅରବିନ୍ଦ ପାଠଚକ୍ରରେ ଶିକ୍ଷା ପୁସ୍ତକରୁ ଚୈତ୍ର ଶିକ୍ଷା ଓ ଆଧ୍ୟାତ୍ମିକ ଶିକ୍ଷା ସମ୍ପର୍କରେ ଅଧ୍ୟାପକ ରାଧା ରାଧାକାନ୍ତ ମିଶ୍ର ଓ अध्यापक प्रवीर कुमार स्वई आलोचना करें माससिक पाठ चक्र अमरेन्द्र राउत प्रफुल्ल कुमार दास तापस कुमार महापात्र और मनोज किशोर मनोहरी प्रत्येक मनुष्य करतव्य पुस्तक रूपांतर जगह नामजप शिक्षा प्रसंग पुस्तक आलोचना एवं संतोष कुमार दास विकास चंद्रन पढ़ा और लीना शारीरिक शिक्षा प्राणिक शिक्षा मनस्तरिया शिक्षा संपर्क आलोचना करा जिला মে তিরিশ তারিখে নরহরিপুর আনুকূল্যের কেন্দ্রাপড়া ইউনিট্র মিলিত পাঠচক্র মলয় কুমার জেলা পরিচালনার অনুষ্ঠিত হয়ে যাইছে এতে রূপা যোগের সাধনা সম্পর্কের নয়না বেহে ও রাউত আলোচনা করে জুন্ আঠ ও বাইশ তারিখে শ্রী মা গ্রুপ রাজকনিকা ব্লক তরফ অনলাইন মাধ্যমে শ্রী অরবিন্দ পাঠচক্র সুভদ্রা রাউত সুবাস রাউত সুশীল কুমার স্বাইচাড়নার অনুষ্ঠিত হয়ে যাইছি এতে পন্ডিত্রী শ্রী অরবিদ মা পুস্তকর প্রথম অধ্যায় সম্পর্কের মহেন্দ্রনাথ স্বাই অঞ্জলি ত্রিপাঠী ও সুভদ্রা রাউত আলোচনা করে জুন দশ তারিখে রাজকনিকা ব্লকর সাংগঠনিক বৈঠকরে শ্রী অরিন্দ শহে পচাশতম জন্মজয়ন্তী উপলক্ষে এক আলোচনা আলোচনাচক্র সুভদ্রা রাউত পরিচালনার অনুষ্ঠিত হয়ে যাই জুন তে তার ও পঁচিশ তারিখে কেন্দ্রাপড়া জেলার সাংগঠনিক বৈঠক अनलन माध्यमित होईल एवढे सरोज पट्टनायक डक्टर विजयनी महापात्र विनोद कुमार देवदा परमप्रभू श्री अरविंद शह पचाशतम जन्मवार्षिकी उद्देशे विविध पदक्षेप मध्ये आलोचना प्रति ब्लक्र संगठक पूर्णांग शिक्षा केंद्र अपवाही निघ निज प्रदान प्रदानले उक्त सांगठनिक बैठक डी भगवती प्रसाद दास दासचालनार्षित होईल ଜୁନ୍ ଷୋହଳ ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ଓଳାଭରା ପ୍ରତିଷ୍ଠା ଦିବସ ସୁଭାଷ ଚନ୍ଦ୍ର ରାଉତଙ୍କ ପରିଚାଳନାରେ ଏକ ସ୍ୱତନ୍ତ୍ର ପାଠ୍ୟକ୍ର ଅନୁଷ୍ଠିତ ହୋଇଛି ଜୁନ୍ କୋଡ଼ିଏ ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମିର୍ପାଟଣଠାରେ ପୁରାତନ ଛାତ୍ରଛାତ୍ରୀମାନଙ୍କର ଶ୍ରୀଅରବିନ୍ଦ ପାଠ୍ୟକ୍ର ଅଞ୍ଜନା ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଜୀବନର ଲକ୍ଷ୍ୟ ସମ୍ପର୍କରେ ଭଗବତୀ ପ୍ରସାଦ ଦାସ ଓ ସୁଭଦ୍ରା ରାଉତ ଆଲୋଚନା କରିଥିଲେ ଜୁନ୍ ଚବିଶ ତାରିଖରେ କଷଣ ଅଣ୍ଟା ପଟ୍ଟାମୁଣ୍ଡିଆ ସ୍ଥିତ ରମାକାନ୍ତ ସାହୁଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ପଚିଶତମ ବାର୍ଷିକ ଉତ୍ସବ ଅରବିନ୍ଦ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ବର୍ତ୍ତମାନ ପରିସ୍ଥିତିରେ ଶ୍ରୀଅରବିନ୍ଦ ପାଠଚକ୍ର ସମ୍ପର୍କରେ ଆଲୋଚନା କରାଯାଇଥିଲା ଯାଜପୁର ଜିଲ୍ଲା ମେ ଅଣତିରିଶ ଜୁନ୍ ଛଅ ବାର ଓ ଉଣେଇଶ ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀଅରବିନ୍ଦ ପାଠଚକ୍ର ଅରୁଣ କୁମାର ସାହୁ ଓ କୈଳାଶ ଚନ୍ଦ୍ର କୁଅରଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ମାତୃ ରଚନାବଳୀ ଦ୍ୱାଦଶ ଖଣ୍ଡ ପୁସ୍ତକର ମନସ୍ତରୀୟ ଶିକ୍ଷା ସମ୍ପର୍କରେ ବନମଳି ଆଚାର୍ଯ୍ୟ ଆଲୋଚନା କରିଥିଲେ ମେ ଏକତିରିଶ ଓ ଜୁନ୍ ନଅ ତାରିଖରେ କୈଳାଶ ଚନ୍ଦ୍ର କୋହରଙ୍କ ପରିଚାଳନାରେ ଜିଲ୍ଲା ସଂଗଠକ ଓ ଟ୍ରଷ୍ଟ ସଭ୍ୟମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି ଏଥିରେ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଶହେ ପଚାଶତମ ଜୟନ୍ତୀ ପାଳନ କରିବା ସକାଶେ ଜିଲ୍ଲା ବ୍ଲକ ও বিদ্যালয়ার্যকারী কমিটি গঠন বিষয় আলোচনা করা মে তিরিশ তারিখে চান্দমা গ্রামের শ্রীরবীন্দ আঞ্চলিক পাঠচক্র দীপ্তিময়ী মল্লিক পরিচালনার অনুষ্ঠিত হয়েছি মে তিরিশ তারিখে চান্দমা গ্রামে শ্রীরবীন্দ আঞ্চলিক পাঠচক্র দীপ্তিময়ী মল্লিক পরিচালনার অনুষ্ঠিত হয়ে যাইছে জুন বার তারিখে জিলা স্তরীয় কর্মী সম্মেলনী কৈশ চন্দ্র কোয়ার পরিচালনার অনলাইন মাধ্যম অনুষ্ঠিত হয়েছে এতে ପରମପ୍ରଭୁ ଶ୍ରୀଅରବିନ୍ଦଙ୍କ ଶହେ ପଚାଶତମ ଜୟନ୍ତୀ ପାଳନ ଅବସରରେ ସାଙ୍ଗଠନିକ ଦିଗ ଓ କାର୍ଯ୍ୟଧାରା ଉପରେ ଡକ୍ଟର ବିଜୟନୀ ମହାପାତ୍ର ଓ ନାରାୟଣ ଅଗସ୍ତି ଆଲୋଚନା କରିଥିଲେ ଜୁନ୍ ଏକୋଇଶ ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍କ ଶିକ୍ଷା ତରଫରୁ ପୁରାତନ ଛାତ୍ରଛାତ୍ରୀମାନଙ୍କର ଏକ ପାଠଚକ୍ର ଶାନ୍ତିଭୂଷଣ ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ କେର୍ତ୍ତନ ବିହାରୀ ରାଉତ ଶ୍ରୀଅରବିନ୍ଦ ପାଠଚକ୍ର ଆବଶ୍ୟକତା ଓ ଧରିତ୍ରୀ ରାଉତ ଶ୍ରୀଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ସମ୍ପର୍କରେ ଆଲୋଚନା କରିଥିଲେ ଜୁନ୍ ଚବିଶ ତାରିଖରେ ସତ୍ୟ ଜୋନ୍ର ସାଙ୍ଗଠନିକ ବୈଠକ ଡକ୍ଟର ବିଜୟନୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଓ ସରୋଜ ପଟ୍ଟନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ କୈଳାଶ ଚନ୍ଦ୍ର କୁଅଁର ରବୀନ୍ଦ୍ର କୁମାର ସାମଲ ଓ ବିଦ୍ୟାଧର ସାହୁ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ବର୍ତ୍ତମାନ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ ଏବେ ଆସନ୍ତୁ ଜାଣିବା ଶାନ୍ତି ଜୋନ୍ର ଜିଲ୍ଲା ଗୁଡ଼ିକରେ ହେଉଥିବା କାର୍ଯ୍ୟକ୍ରମ সুবর্ণপুর জেলা মে তিরিশ তারিখে মীরা ভবন সোনপুর শ্রীরবিন্দা পাঠচক্রে চিরন্তনী পুস্তকর ধ্যান ও অগ্রগতি সম্পর্ক আলোচনা করা সেইভাবে জুন্ পাঁচ তারিখে শ্রী অরিন্দা পাঠচক্র সংগঠন সুবর্ণপুর আনুকূল্যের অনলাইন মাধ্যমে শ্রীরবিন্দা পাঠচক্রে ডোতিরঞ্জন বহিদার শিক্ষা প্রসঙ্গ পুস্তকর আলোচনা করে জুন বারো তারিখে ওলুন্ডা ଅମ୍ବଡ଼ା ଗ୍ରାମରେ ଶ୍ରୀଅରବିନ୍ଦ ପାଠଚକ୍ର ଦଶମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି ଜୁନ୍ ଚଉଦ ତାରିଖରେ ଶ୍ରୀଅରବିନ୍ଦ ଯୋଗାଶ୍ରମ ସ୍ୱର୍ଣ୍ଣ ସେତୁ ଚଢ଼େଇଗୁଡ଼ି ଆଶ୍ରମ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଜୁନ୍ କୋଡ଼ିଏ ତାରିଖରେ ସୁବର୍ଣ୍ଣପୁର ଜିଲ୍ଲାର କର୍ମୀ ସମ୍ମିଳନୀ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଛି ସମର୍ପଣ ଜୋନ୍ର ଜିଲ୍ଲା ଗୁଡ଼ିକରେ ହେଉଥିବା କାର୍ଯ୍ୟକ୍ରମ ରାୟଗଡ଼ା ଜିଲ୍ଲା ମେ ଆଠ ତାରିଖରେ ଶ୍ରୀଅରବିନ୍ଦଙ୍କ ଶହେ ପଚାଶତମ ଜନ୍ମବାର୍ଷିକୀ ଉଦ୍ଦେଶ୍ୟରେ ଜିଲ୍ଲାସ୍ତରୀୟ ଦଶକର୍ମ ଧାରାର ସମସ୍ତ ବିଭାଗ ଯଥା ଶିକ୍ଷା ସାହିତ୍ୟ କୃଷକ କୃଷି ଶ୍ରୀୟବିନ୍ଦ ପାଠଚକ୍ର ସ୍ୱାସ୍ଥ୍ୟ ଓ ପାୟରମାନଙ୍କୁ ନେଇ ପ୍ରତିଦିନ ଅପରାହ୍ନ ତିନିଟାରୁ ଚାରିଟା ସାଙ୍ଗଠନିକ କର୍ମଶାଳା ଓ ପାଠଚକ୍ର ଅନଲାଇନ୍ ମାଧ୍ୟମରେ କରାଯାଉଛି ଏତଦ୍ ବ୍ୟତୀତ ଦିବଂଗତ ଧରଣୀଧର ବେହେରା ଓ ବିଘ୍ନରାଜ ସାନ୍ତ୍ରଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ମାଲକାନଗିରି ଜିଲ୍ଲା ଜୁନ୍ ବାର ତାରିଖରେ ବିଜୟାନନ୍ଦ ଦାସଙ୍କ ପରିଚାଳନାରେ ଅନଲାଇନ୍ ମାଧ୍ୟମରେ ଶ୍ରୀଅନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ଏଥିରେ ପ୍ରଶାନ୍ତ କୁମାର ସ୍ୱାଇଁ ଜନ୍ମଦିନର ଗୁରୁତ୍ୱ ସମ୍ପର୍କରେ ଓ ବିକାଶ ରଞ୍ଜନ ପରିଡ଼ା ଚୈତ୍ର ଶତର ଅଭିଯାତ୍ରା ସମ୍ପର୍କ ସମ୍ପର୍କରେ ଆଲୋଚନା କରିଥିଲେ ନବରଙ୍ଗପୁର ଜିଲ୍ଲା ମେ ପଚିଶ ତାରିଖରେ ନବରଙ୍ଗପୁର ଜିଲ୍ଲାସ୍ତରୀୟ ମାସିକ ସାଙ୍ଗଠନିକ ସମ୍ମିଳନୀ ଅନଲାଇନ୍ ଯୋଗେ ଅତଶି ରାଣୀ କରଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଛି ଏଥିରେ ବ୍ଲକ ଆବାହକମାନଙ୍କର ପରମପ୍ରଭୁ ଶ୍ରୀରବୀନ୍ଦ୍ରଙ୍କ ଶହେ ପଚାଶତମ ଜନ୍ମବାର୍ଷିକୀ ନିମନ୍ତେ ପ୍ରସ୍ତୁତିର ସମୀକ୍ଷା କରାଯାଇଥିଲା ଏହି କାର୍ଯ୍ୟକ୍ରମରେ ମଣ୍ଡଳ ସଂଯୋଜକ ସୁରେଶ ମିଶ୍ର ଜିଲ୍ଲା ଆବାହକ ସୁଧିରାଜ ରାଉତ ଦଶକର୍ମ ଧାରା ଶିକ୍ଷା ସଂଯୋଜକ ଦେବେନ୍ଦ୍ର ନାୟକ ଶ୍ୟାମସୁନ୍ଦରନିଙ୍ଗେ ନବଜୀବନ ଶିକ୍ଷା ସଂସଦରୁ ସୁରେନ୍ଦ୍ରନାଥ ଦାସ ଓ ସରୋଜ ପଟ୍ଟନାୟକ ଅଂଶଗ୍ରହଣ କରିଥିଲେ ଏତଦ୍ ବ୍ୟତୀତ ନବରଙ୍ଗପୁର ଜିଲ୍ଲାରେ ଅନଲାଇନ୍ ମାଧ୍ୟମରେ କରାଯାଉଥିବା ଶ୍ରୀରବିନ୍ଦ ପାଠଚକ୍ରରେ ଶିକ୍ଷା ପୁସ୍ତକ ଆଲୋଚନା ଓ ଶ୍ରୀ ମା'ଙ୍କ ପ୍ରତୀକର ଅର୍ଥ ସମ୍ବନ୍ଧରେ ଆଲୋଚନା କରାଯାଉଛି ଏହି ଆଲୋଚନାଚକ୍ରରେ ସନ୍ତୋଷ କୁମାର ଗାହାଣ ହରିହର ସାହୁ ଦେବେନ୍ଦ୍ର ପ୍ରସାଦ ନାୟକ ସୋନୁଲତା ମହାକୁଡ଼ ଅତଶ ରାଣୀ କର ମିହିର କୁମାର ସେଠୀ ସୁମିତ୍ରା ଦାସ ଅଂଶଗ୍ରହଣ କରିଥିଲେ ଉକ୍ତ କାର୍ଯ୍ୟକ୍ରମକୁ ଦେବେନ୍ଦ୍ର ନାୟକ ଓ ସୁରେଶ ମିଶ୍ର ପରିଚାଳନା କରିଛନ୍ତି ଅନ୍ୟାନ୍ୟ ପାଠଚକ୍ରରେ ସୁରେଶ ମିଶ୍ର ଅତ୍ୟଶ୍ରେଣୀଙ୍କର ଦେବେନ୍ଦ୍ର ନାୟକ ଗୋକୁଳ ଚନ୍ଦ୍ର ଖାଡ଼ଙ୍ଗା ବୃନ୍ଦାବତୀ ପଣ୍ଡା ସୁମିତ୍ରା ଦାସ ଜଗନ୍ନାଥ ରାଉତ ସାବିତ୍ରୀ ପାଠ ଧ୍ୟାନ ଓ ପ୍ରାର୍ଥନା ଲେଟର୍ସନ୍ ଯୋଗ ପୁସ୍ତକ ପାଠ କରି ଆଲୋଚନା କରିଥିଲେ ଏହି କାର୍ଯ୍ୟକ୍ରମକୁ ଅଞ୍ଜିତା ସାମୁଲ ଓ ସିଏ ଶୁଭଶ୍ରୀ ପରିଚାଳନା କରିଛନ୍ତି ଉମରକୋଟ ଠାରେ ସାପ୍ତାହିକ ଶ୍ରୀରବିନ୍ଦା ପାଠଚକ୍ରରେ ସାବିତ୍ରୀ ଗୀତା ନିବନ୍ଧମାଳ ଉପରେ ଆଲୋଚନା କରାଯାଉଛି ଏତଦ୍ ବ୍ୟତୀତ ନନ୍ଦାହାଣୀ ନିକଟସ୍ଥ সুরগুড়িত আসফ নগর পরিসরের দাসরথী মাঝী শ্রীরবিন্দ শ্রীরবীন্দ্র পাঠচক্র অনুষ্ঠিত হয়ে যাই বিভিন্ন গ্রামে হেমলতা দিশারি রশ্মিলেখা রাউত প্রচেষ্টার শ্রীরবীন্দ্র পাঠচক্র করা যোরাপুট জেলা জুন্স্তরীয় শ্রীরবীন্দ্র দশকর্মধার আবাহক মন্ডলী তরফর দুই হাজার একুশ ও দুই হাজার বাইশ মসিহা পাই এক নূতন কার্যক্রম যোজনা প্রস্তুতি ও নবম মনোনীত দশকর্ম ধারা আবাহ মানুষ স্বাগত সম্বর্ধনা দেওয়া উদ্দেশ্যে এক বৈঠক অনুষ্ঠিত হয়ে যাই এতে অমিত রায় সুজাত পতি ও প্রতাপন অংশগ্রহণ করে উক্ত কাজক্রম প্রশান্ত কুমার স্বাই পরিচালনা করে জুন্স্তরীয় শ্রীরবিন্দ সাহিত্য পরিষদর বার্ষিক বৈঠক ডক্টর ঝানসি সিং ও ড বিদ্যুৎ প্রভার রথক পরিচালনার ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ସାବିତ୍ରୀ ଆଧ୍ୟାତ୍ମିକ ଅବତରଣର ଇତିବୃତ୍ତି ବିଷୟରେ ସରୋଜକାନ୍ତ ମିଶ୍ର ଆଲୋଚନା କରିଥିଲେ ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାର ସତ୍ୟାନୁ ରାଗୀମାନେ ଶ୍ରୀମା ଶ୍ରୀଅରବିନ୍ଦଙ୍କ ଦର୍ଶନ ଉପରେ ଆଧାରିତ ସ୍ୱରଚିତ କବିତା ଆବୃତ୍ତି କରିଥିଲେ ଜୁନ୍ ତିନି ତାରିଖରେ ପଞ୍ଚାୟତ ସ୍ତରୀୟ ଆବାହକମାନଙ୍କ ନିମନ୍ତେ ଏକ ବୈଠକ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଶ୍ରୀରବିନ୍ଦଙ୍କ ଶହେ ପଚାଶ ତମ ଜୟନ୍ତୀ ପାଳନ ପାଇଁ

ଜୁନ୍ ପାଞ୍ଚ ତାରିଖରେ ଅନଲାଇନ୍ ମାଧ୍ୟମରେ କୋରାପୁଟର ସୁନନ୍ଦା ମହାରଣା ଓ ବୋରିଗୁମାର ଗୀତାଞ୍ଜଳି ବେହେରାଙ୍କ ସଂଯୋଜନାରେ ଶ୍ରୀଅରବିନ୍ଦ ପାଠଚକ୍ର ପ୍ରଶାନ୍ତ କୁମାର ସ୍ୱାଇଁ ଓ ନୀଳମାଧବ ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ସସ୍ମିତା ମିଶ୍ର ଦୈନନ୍ଦିନ ଜୀବନର ସାଧନ ଓ ଶୁଭଶ୍ରୀ ସମ୍ପଦ ମିଶ୍ର ସାଧନର ଅଗ୍ରଗତିରେ ଜନ୍ମଦିନର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ ଜୁନ୍ ପାଞ୍ଚ ତାରିଖରେ ଶ୍ରୀଅରବିନ୍ଦଙ୍କ ଶହେ ପଚାଶତମ ଜୟନ୍ତୀ ପାଳନ ଅବସରରେ জেলা স্তরীয় অগ্রদূত এক বৈঠক প্রশান্ত কুমার স্বাইচাড়নার অনুষ্ঠিত হয়ে যাই জুন্ পাঁচ শ্রী শ্রীরবীন্দ পূর্ণাঙ্গ শিক্ষা কেন্দ্র নকুলগুড়া তরফ জেলা শ্রী শ্রীরবীন্দ কৃষি পরিষদর বার্ষিক উৎসব নীলমাধব মিশ্রচালনার অনলাইন মাধ্যম অনুষ্ঠিত হয়ে যাই এতে কৃষি সম্পর্কের নীলমাধব মিশ্র পুষ্পলতা পণ্ডা পাকশ কৃষি সম্পর্ক ও বিষমুক্ত চাষ সম্পর্কের উষারাণী মিশ্র ଖାଦ୍ୟର ମୂଲ୍ୟାୟନ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ ଉକ୍ତ କାର୍ଯ୍ୟକ୍ରମରେ ପ୍ରମିଳା କୁମାରୀ ନାୟକ ଅରୁଣା ସିଂ ମନୋରଞ୍ଜନ ରଥ ଗୀତାଞ୍ଜଳି ବେହେରା ବବିତାରାଣୀ ଡୋରା ବବିତା ସାବତ ପ୍ରମୁଖ ଅଂଶଗ୍ରହଣ କରିଥିଲେ ଏବଂ ପରିଶେଷରେ ପ୍ରକାଶ ଚନ୍ଦ୍ର ମାଳୀ କୃତଜ୍ଞତା ଜ୍ଞାପନ କରିଥିଲେ ଜୁନ୍ ଛଅ ତାରିଖରେ ମୀନକେତନ ସାହୁଙ୍କ ସଦୋଦନରେ ଶ୍ରୀରବିନ୍ଦ ପାଠଚକ୍ର ମମତା ସାମଲଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଶ୍ରୀରବିନ୍ଦ ଆଶ୍ରମ ପଣ୍ଡିଚେରୀରୁ ମଧୁସୂଦନ ମହାପାତ୍ର ଜନ୍ମଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ ଜୁନ୍ ସାତ ତାରିଖରେ ଦାମଞ୍ଜୋଡ଼ି ଶ୍ରୀଅରବିନ୍ଦ କେନ୍ଦ୍ରୀୟ ପାଠଚକ୍ର ଆନୁକୂଲ୍ୟରେ ଅନଲାଇନ୍ ମାଧ୍ୟମରେ ଅଭିଭାବକମାନଙ୍କ ଏକ ବୈଠକ ବୁଲୁଚରଣ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଏଥିରେ ପ୍ରଶାନ୍ତ କୁମାର ସ୍ୱାଇଁ ଶ୍ରୀଅରବିନ୍ଦଙ୍କ ଶହେ ପଚାଶତମ ଜୟନ୍ତୀ ପାଳନ ଅବସରରେ ହେବାକୁ ଥିବା କାର୍ଯ୍ୟକ୍ରମ ଗୁଡ଼ିକରେ ଅଭିଭାବକମାନଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ ପରିଶେଷରେ ଆଶିଷ ବର୍ଦ୍ଧନ କୃତଜ୍ଞତା ଜଣାଇଥିଲେ ଜୁନ୍ ଆଠ ତାରିଖରେ ଜିଲ୍ଲାସ୍ତରୀୟ ଶିକ୍ଷା ସଂଗଠନ ତରଫରୁ ଏକ ବୈଠକ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଛି ଜୁନ୍ ନଅ ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀଅରବିନ୍ଦ ବାଣିଜ୍ୟ ପରିଷଦର ବାର୍ଷିକ ବୈଠକ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଛି ଏଥିରେ ଅଜୟ କୁଆର ପଲ୍ଲେଇ ଶ୍ରୀଅରବିନ୍ଦ ବାଣିଜ୍ୟ ପରିଷଦର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ କୁସାଗର ସମୀକ୍ଷା ବୈଠକରେ ସୁଜତାପତି ଦିବାକର ଲେଙ୍କା प्रशांत कुमार स्वाई ओ नीमाधव मिश्र अंशग्रहण करशेषर मीनकेतन साहू कृतज्ञता जणांले जुन दस तारीख सवित्री अमावास्या उपलक्षे अनलन माध्यमे श्रीरविंद पाठचक्र सुजतापती परीचा अनुषित होईल भवेश कुमार साहू ए भवस चंद्र साहू प्रत्येक नारीर आदर्श संपर्क आलोचना कर जुन एगार तारीखरे श्रीरविंद पूर्णांग शिक्षा केंद्र कोरापुटर पुरातन छात्री ଅଲିପ୍ସା ବନାନୀ ଜାଲି ଓ ଅଭିପସା ବନାନୀ ଜାଲିଙ୍କ ତରଫରୁ ଅନଲାଇନ୍ ମାଧ୍ୟମରେ ଶ୍ରୀରବୀନ୍ଦ ପାଠଚକ୍ର ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ବିଜୟାନନ୍ଦ ଦାସ ଆଜିର ସଙ୍କଟମୟ ପରିସ୍ଥିତିରେ ମାନସିକ ସ୍ଥିତିକୁ କିପରି ସୁଦୃଢ଼ କରିବା ଏହି ସମ୍ପର୍କରେ ଆଲୋଚନା କରିଥିଲେ ଜୁନ୍ ଏଗାର ବାର ଚଉଦ ଅଠର ଓ ଉଣେଇଶ ତାରିଖରେ ଜାନିଗୁଡ଼ା ସ୍ଥିତ ବ୍ରାହ୍ମଣଶୁକୁ ଆଶ୍ରମ ଦ୍ୱାରା ପରିଚାଳିତ ଶ୍ରୀରବୀନ୍ଦ୍ର ପାଠଚକ୍ର ଅନଲାଇନ୍ ମାଧ୍ୟମରେ କେ ମାଳିଗୁଡ଼ା ଗରଡ଼ ମୁଣ୍ଡା ତଳକଣ୍ଟା କଣ୍ଟାବେଣ୍ଟି ପାରଳା ପକି ଓ କାଉଗୁଡ଼ା ଠାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ନିଡ଼୍ ଅଫ୍ ଆୱାର ସମ୍ପର୍କରେ ସୁଜାତାପତି ଓ ଶେତ ପଦ୍ମପତି ଆଲୋଚନା କରିଥିଲେ ଶ୍ରୀମା ଶ୍ରୀରବିନ୍ଦଙ୍କ ଭୂମିକା ଓ ଜୀବନର ଲକ୍ଷ୍ୟ ସମ୍ପର୍କରେ ଜଗଦୀଶ ପାଣିଗ୍ରାହୀ ପ୍ରମେତାନନ୍ଦ ଓ ନରସିଂହ ନାୟକ ଶ୍ରୀରବିନ୍ଦଙ୍କ ସମ୍ପର୍କରେ ସୁଜାତାପତି ଓ ନରସିଂହ ନାୟକ শ্রী অরবিন্দ পাঠচক্র কণ ও কী সম্পর্কের তাদেরচরণপতি এবং জীবনর লক্ষ্য সম্পর্ক সুজাত পতি স্নিগ্ধা ও নরসিংহ নায়ক ধৈর্য ও প্রয়াস সম্পর্কের সুজাত পতি আলোচনা করে জুন বার তে কোড়ি বাইশ তেইশ চব্বিশ ও পঁচিশ তারিখে শ্রী অরিন্দ পূর্ণাঙ্গ শিক্ষা কেন্দ্র কোটপাড় শশাহ্ডি কোলামনগর সুনাবেড়া এক सुनाबडा तिन दामन्जोडी आम्बगुडा अनुकूलले प्रसाद कुमार स्ँको परिचालन अनुष्ठित कार्यक्रम कर्कमै दिवाकर लेंका पुन्नंग शिक्षा केन्द्र रक्षण बेक्षण बुलुचरण दास वर्तमान परिस्थिति रे अपा भाई भाइ अभिभावक म भूमिका प्रताप देवान अनुष्ठान र आय पन्थ ओ मिश्र श्रीमा उपरे भरोसा विश्वास रक्षा सम्पर्क आलोचना गरिशेषर सुरेन्द्रनाथ दास कृतज्ञता जाइँदै ଜୁନ୍ ତେର ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀରୋବିନ୍ଦା କୃଷି ପରିଷଦର ବାର୍ଷିକ ବୈଠକ ଅନଲାଇନ୍ ମାଧ୍ୟମରେ ନୀଳମଧବ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ପୁଷ୍ପଲତା ପଣ୍ଡା ପାକଶାଳା କୃଷି ଉଷାରାଣୀ ମିଶ୍ର ଖାଦ୍ୟର ମୂଲ୍ୟାୟନ ସମ୍ପର୍କରେ ଆଲୋଚନା କରିଥିଲେ ଜୁନ୍ ଚଉଦ ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀରବିନ୍ଦା ମେଡ଼ିକାଲ ପରିଷଦର ବାର୍ଷିକ ଉତ୍ସବ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଛି ଏଥିରେ ଡକ୍ଟର ଧୀରବ୍ରତ ପାତ୍ର ଶ୍ରୀମା ଶ୍ରୀରୋବିନ୍ଦ ଦୃଷ୍ଟିରେ ରୋଗ ଔଷଧ ଓ ଆରୋଗ୍ୟ ସମ୍ପର୍କରେ ଆଲୋଚନା କରିଥିଲେ ଜୁନ୍ ଚଉଦରୁ କୋଡ଼ିଏ ପର୍ଯ୍ୟନ୍ତ ଶ୍ରୀରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଦାମନ ଯୋଡ଼ି ଆନୁକୂଲ୍ୟରେ ଶିକ୍ଷା ପୁସ୍ତକର ବିଭିନ୍ନ ପ୍ରସଙ୍ଗ ଆଧାର କରି ଏକ ପ୍ରଶିକ୍ଷଣ ଶିବିର ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ବିକାଶ ରଞ୍ଜନ ପରିଡ଼ା ମାନସିକ ପ୍ରାଣିକ ଶାରୀରିକ ଓ ଚୈତ୍ର ଶିକ୍ଷା ସମ୍ପର୍କରେ ଜଗତମୋହନ ମହାନ୍ତି ଆମ ପାଇଁ ମନୋବିଜ୍ଞାନ ଓ ଶିଶୁ ମନୋବିଜ୍ଞାନ ସମ୍ପର୍କରେ ଆଲୋଚନା କରିଥିଲେ ଜୁନ ସତର ତାରିଖରେ ସମର୍ପଣ ମଣ୍ଡଳର ଜିଲ୍ଲା ସଂଯୋଜକ ମଣ୍ଡଳ ସଂଯୋଜକ ଓ ନବଜୀବନ ଶିକ୍ଷା ସଂସଦର ସଭ୍ୟ ସଭ୍ୟମାନଙ୍କ ଦ୍ଵାରା ଏକ ବୈଠକ ଅନୁଷ୍ଠିତ ହୋଇଛି ଏଥିରେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରମାନଙ୍କ ସ୍ଥିତି ଓ କାର୍ଯ୍ୟକାରିତା ଉପରେ ଆଲୋଚନା କରାଯାଇଥିଲା ଏହି କାର୍ଯ୍ୟକ୍ରମକୁ ସରୋଜ ପଟ୍ଟନାୟକ ପରିଚାଳନା କରିଥିଲେ ଜୁନ ବାଇଶ ତାରିଖରେ ଗୀତାଞ୍ଜଳି ବେହେରାଙ୍କ ପରିଚାଳନାରେ ଅନଲାଇନ ମାଧ୍ୟମରେ ଶ୍ରୀରବୀନ୍ଦ୍ର ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ଏଥିରେ ପୂର୍ଣ୍ଣାଙ୍ଗ ଶିକ୍ଷାର ଆହ୍ୱାନ ଓ ଶିକ୍ଷା ପ୍ରସଙ୍ଗ ସମ୍ପର୍କରେ ବିକାଶ ରଞ୍ଜନ ପରିଡ଼ା ଆଲୋଚନା କରିଥିଲେ ସମର୍ପଣ ମଣ୍ଡଳସ୍ତରୀୟ କାର୍ଯ୍ୟକ୍ରମ ଜୁନ୍ ଛଅ ତାରିଖରେ ପରମପ୍ରଭୁ ଶ୍ରୀଅରବିନ୍ଦଙ୍କ ଶହେ ପଚାଶତମ ଜୟନ୍ତୀ ପାଳନ ଅବସରରେ ସମର୍ପଣ ମଣ୍ଡଳସ୍ତରୀୟ ମାସିକ ବୈଠକ ସୁରେଶ ଚନ୍ଦ୍ର ମିଶ୍ରଙ୍କ ପରିଚାଳନାରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଛି ଏଥିରେ ପ୍ରତାପ ଦେଓନ୍ ପ୍ରସ୍ତାବିତ କାର୍ଯ୍ୟକ୍ରମ ବିଷୟରେ ସୂଚନା ପ୍ରଦାନ କରିଥିଲେ ଏବଂ ସମର୍ପଣ ମଣ୍ଡଳ ଅନ୍ତର୍ଗତ ଜିଲ୍ଲାଗୁଡ଼ିକର ସଂଗଠକମାନେ जिल्हास्तरीय कार्यक्रम बरण प्रदान उक्त कार्यक्रम नवजीवन शिक्षा संसदर सहसंपादक सरोज कुमार पट्टनायक संशोधक सुरेंद्रनाथ दास ओ ब्रजमोहन बेहरा अंशग्रहण करप्ती सुजताप्रति कृतज्ञता जणायचे नवजीवन शिक्षा संसद कार्यक्रम नवजीवन शिक्षा संसदर आहवन क्रमे समस्त कोअर्डिनेटर सोनाल एक बैठक मे मास एकतीस तारीखरे ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଛି ଏଥିରେ ପରମପ୍ରଭୁ ଶ୍ରୀଅରବିନ୍ଦଙ୍କ ଶହେ ପଚାଶତମ ଜନ୍ମବାର୍ଷିକୀ ପାଳନ ନିମନ୍ତେ ପ୍ରସ୍ତୁତି ଏହି ସମ୍ପର୍କରେ ଆଲୋଚନା କରାଯାଇଥିଲା ଏହି କାର୍ଯ୍ୟକ୍ରମରେ ରାଜ୍ୟର ସମସ୍ତ ମଣ୍ଡଳ ସଂଯୋଜକମାନେ ଯୋଗଦାନ କରିଥିଲେ ମେ ଏକତିରିଶ ତାରିଖରେ ନବଜୀବନ ଶିକ୍ଷା ସଂସଦର ସମସ୍ତ କର୍ମଚାରୀମାନଙ୍କର ଏକ ବୈଠକ ଗଦାଧର ମିଶ୍ରଙ୍କ ସଭାପତିତ୍ୱରେ ଅନଲାଇନ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ପରମପ୍ରଭୁ ଶ୍ରୀଅରବିନ୍ଦଙ୍କ ଶହେ ପଚାଶତମ ଜନ୍ମବାର୍ଷିକୀ ପାଳନ ପ୍ରସ୍ତୁତି ସଂଗଠନକୁ ସୁଦୃଢ଼ କରିବା ସମ୍ପର୍କରେ ଆଲୋଚନା କରାଯାଇଥିଲା ପ୍ରତ୍ୟେକ ମାସର ଶେଷ ରବିବାର ଦିନ ନବଜୀବନ ଶିକ୍ଷା ସଂସଦର କର୍ମକର୍ତ୍ତାମାନଙ୍କର ନିୟମିତ ବୈଠକ ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା ନବଜୀବନ ଶିକ୍ଷା ସଂସଦ ଆନୁକୂଲ୍ୟରେ ସଂସଦର ସଦସ୍ୟଙ୍କର ବିଭିନ୍ନ ମଣ୍ଡଳକୁ ନେଇ ଅନଲାଇନ୍ ମାଧ୍ୟମରେ ବୈଠକ ଜୁନ୍ ଚଉଦରୁ ଚବିଶ ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି ଏଥିରେ ସଦସ୍ୟମାନେ ନିଜ ନିଜ ଅଞ୍ଚଳର ଶିକ୍ଷା କେନ୍ଦ୍ରମାନଙ୍କ ସମ୍ପର୍କରେ ଆଲୋଚନା କରି ମତବ୍ୟକ୍ତ କରିଥିଲେ ଏହି ଆଲୋଚନାରେ ଶିକ୍ଷା ସଂସଦର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଥିଲେ ଜୁନ୍ ଛବିଶ ତାରିଖରେ ନବଜୀବନ ଶିକ୍ଷା ସଂସଦ ତରଫରୁ ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କ ରଚିତ ମାନବ ଯୋଗ ଚକ୍ର ପୁସ୍ତକର ଦ୍ୱିତୀୟ ଅଧ୍ୟାୟ ଗଦାଧର ମିଶ୍ର ଆଲୋଚନା କରିଥିଲେ ଜୁନ୍ ସତେଇଶ ତାରିଖରେ ନବଜୀବନ ଶିକ୍ଷା ସଂସଦର ପରିଚାଳନା ସମିତିର ଦ୍ୱିମାସିକ ଅଧିବେଶନ ସଂସଦର ସଭାପତି ଗଦାଧର ମିଶ୍ରଙ୍କ ଅଧ୍ୟକ୍ଷତାରେ ଓ ପ୍ରସାଦ ତ୍ରିପାଠୀଙ୍କ ପରିଚାଳନାରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି ଏଥିରେ শহে তিরিশ রু অধিক অপবাহী মানে যোগদান করে এবং নিজের মতব্যক্ত করে এবার আসবা জুলাই গে কার্যক্রম গত এ বর্ষ গতবর্ষ ভরে এবুলাই কার্যক্রম কাজক্রম মদরস ওষা ইউট্যুব চ্যানেল মাধ্যমে প্রসারণ করা এই কার্যক্রম জুলাই এক নতর ও তিরিশ তারিখ চার দিন করা এই সংগঠন সমাচারক అమ్మ ఏమాప్తూ నమస్కారం